ହଁ, ଠିକ ଅଛି। ଆଜି ଆମେ ବ୍ଲକ 4 କୁ ସଂକ୍ଷେପରେ ଅଧ୍ୟୟନ କରିବା। ବ୍ଲକ 4 ହେଉଛି ରାଜନୀତିରେ ଅଂଶଗ୍ରହଣ ଓ ପ୍ରତିନିଧିତ୍ୱ ସମ୍ପର୍କରେ। ଗଣତାନ୍ତ୍ରିକ ଦେଶମାନଙ୍କରେ ଓ ଅନ୍ୟାନ୍ୟ ରାଜନୈତିକ ବ୍ୟବସ୍ଥା ମାନଙ୍କରେ ରାଜନୀତିରେ କିଭଳି ଅଂଶଗ୍ରହଣ କରାଯାଏ ଲୋକମାନଙ୍କ ଦ୍ୱାରା, ବ୍ୟକ୍ତିମାନଙ୍କ ଦ୍ୱାରା, ଗୋଷ୍ଠୀମାନଙ୍କ ଦ୍ୱାରା ରାଜନୀତିକୁ କିଭଳି ପ୍ରଭାବିତ କରାଯାଏ, ରାଜନୀତିରେ କେମିତିଆ କ୍ଷମତା ହାସଲ କରାଯାଏ, ସେ ସବୁ ସମ୍ପର୍କରେ ଚର୍ଚ୍ଚା କରିବା ଓ ତା ସହିତ ରାଜନୀତିକୁ ଗଣତାନ୍ତ୍ରିକ କରିବା ପାଇଁ ଯୋଉ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଛି, ଏ ପ୍ରତିନିଧିତ୍ୱ ବ୍ୟବସ୍ଥାକୁ ସମ୍ପାଦନ କରିବା ପାଇଁ ନିର୍ବାଚନର ବ୍ୟବସ୍ଥା ଥାଏ। ତେଣୁ ଏ ନିର୍ବାଚନ ବିଷୟରେ ମଧ୍ୟ ଆମେ ସଂକ୍ଷେପରେ ଚର୍ଚ୍ଚା କରିବା। ଆମେ ଆରମ୍ଭ କରିବା ରାଜନୈତିକ ଦଳ ଓ ଦଳୀୟ ବ୍ୟବସ୍ଥା ସମ୍ପର୍କରେ। ଆଜିକାର ଦିନରେ କୌଣସି ଦେଶରେ ରାଜନୈତିକ ଦଳ ବିନା ଗଣତନ୍ତ୍ରର କଳ୍ପନା କରିହବ ନାହିଁ। ଗଣତାନ୍ତ୍ରିକ ଶାସନ ପାଇଁ ରାଜନୈତିକ ଦଳ ଅପରିହାର୍ଯ୍ୟ। ପ୍ରତ୍ୟେକ ଗଣତନ୍ତ୍ରରେ ରାଜନୈତିକ ଦଳ ନିଶ୍ଚୟ ରହିବ। ରାଜନୈତିକ ଦଳ ବିନା ସଂଗଠିତ ରାଜନୀତି ଆଉ ସମ୍ଭବ ନୁହେଁ। ରାଜନୈତିକ ଦଳ ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ରାଜନୈତିକ ଦଳ ସମ୍ପର୍କରେ ସମ୍ବିଧାନରେ ବ୍ୟବସ୍ଥା ଲିଖିତ କରା ନ ବି ଯାଇଥାଇପାରେ। ରାଜନୈତିକ ଦଳ କଣ, ତାର ଅର୍ଥ ଆମକୁ ପ୍ରଥମେ ବୁଝିବାକୁ ହବ। କିନ୍ତୁ ତା ପୂର୍ବରୁ କହି ରଖେ ଯେ ଦେଶ ଗୁଡାକ ଯୋଉମାନେ ଗଣତନ୍ତ୍ର ହେଇଛନ୍ତି, ସେମାନଙ୍କର ଆୟତନ ବହୁତ ବଡ଼ ଏବଂ ଜନସଂଖ୍ୟା ମଧ୍ୟ ବହୁତ ଅଧିକ, ଏବଂ ଅଧିକ ଜନସଂଖ୍ୟା ଓ ଅଧିକ ଆୟତନ ହେଲେ ଗୋଟିଏ ଦେଶରେ କୌଣସି ପ୍ରକାରର ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ। ତେଣୁ ଗଣତାନ୍ତ୍ରିକ ଶାସନକୁ ପ୍ରତିନିଧିମୂଳକ କରିବାକୁ ପଡ଼େ। ଲୋକ ସିଧାସଳଖ ଅଂଶଗ୍ରହଣ ନ କରିକିରି ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରନ୍ତି ଏବଂ ଏ ପ୍ରକ୍ରିୟାରେ ରାଜନୈତିକ ଦଳମାନେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି। ରାଜନୈତିକ ଦଳ କାଳକ୍ରମେ ବିଭିନ୍ନ ଅବସ୍ଥା ଦେଇକରି ବିକଶିତ ହେଇଛନ୍ତି। ପ୍ରଥମେ ୟୁରୋପରେ ଏବଂ ପରବର୍ତ୍ତୀ ସମୟରେ ଏସିଆ, ଆଫ୍ରିକା ଆଉ ଲାଟିନ ଆମେରିକାରେ ରାଜନୈତିକ ଦଳମାନେ ତିଆରି ହେଇଛନ୍ତି। କ୍ଷମତା ପାଇଁ ପ୍ରତିଯୋଗିତା କରିବା ପାଇଁ ୟୁରୋପରେ ତିଆରି ହେଇଥିଲେ ଏବଂ ଏସିଆ, ଆଫ୍ରିକା ଇତ୍ୟାଦିରେ ରାଜନୈତିକ ଦଳ ଉପନିବେଶବାଦକୁ ବିରୋଧ କରିବା ପାଇଁ, ସ୍ୱାଧୀନତା ହାସଲ କରିବା ପାଇଁ ସବୁ ତିଆରି ହେଇଥିଲେ। ସେଇଠୁ ରାଜନୈତିକ ଦଳମାନଙ୍କର ଆରମ୍ଭ। ୟୁରୋପରେ ଗୋଟିଏ ପ୍ରକାରର ଏବଂ ଉପନିବେଶ ମାନଙ୍କରେ ଆଉ ଗୋଟିଏ ପ୍ରକାରର ରାଜନୈତିକ ଦଳମାନଙ୍କର ଉତ୍ପତ୍ତିର ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ପୃଥିବୀର ସବୁ ଦେଶରେ ରାଜନୈତିକ ଦଳ ଅଛନ୍ତି ଏବଂ ଗଣତନ୍ତ୍ର କହିଲେ ଆମେ ଦଳୀୟ ଗଣତନ୍ତ୍ରକୁ ହିଁ ବୁଝାଉ, ଦଳୀୟ ଶାସନକୁ ହିଁ ବୁଝାଉ, ଦଳୀୟ ଗଣତନ୍ତ୍ରକୁ ହିଁ ବୁଝାଉ। ଏବଂ ରାଜନୈତିକ ଦଳମାନେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁବିଧାଜନକ କରିଦିଅନ୍ତି। ସମ୍ଭବ କରିଦିଅନ୍ତି। ତେଣୁ ରାଜନୈତିକ ଦଳ ସମ୍ପର୍କରେ ବୁଝିବା ଗଣତନ୍ତ୍ର ବୁଝିବା ପାଇଁ ବହୁତ ଜରୁରୀ। ଆମ ସମାଜରେ ନାଗରିକ ସମାଜ ଅଛି ଏବଂ ବିଭିନ୍ନ ପ୍ରକାରର ସଂଘ ଆମେ ସବୁ ସ୍ଥାପନ କରୁ ବିଭିନ୍ନ ଉଦ୍ଦେଶ୍ୟ ରଖିକିନି, ଏବଂ ଯେତେ ସଂଘ ଆମେ ସ୍ଥାପନ କରୁ ତା ଭିତରେ ରାଜନୈତିକ ଦଳ ମଧ୍ୟ ଗୋଟେ ରାଜନୈତିକ ସଂଘ, କିନ୍ତୁ ୟାର ଚରିତ୍ର ଅନ୍ୟ ସଂଘ ମାନଙ୍କଠୁ ଅଲଗା। ସେ ଚର୍ଚ୍ଚା କରିବା ସମୟ ବର୍ତ୍ତମାନ ନାହିଁ। ଏବଂ ରାଜନୈତିକ ଦଳ ଏଭଳି ଏକ ମାନବୀୟ ସଂଘ ଯାହା ମାଧ୍ୟମରେ ଗଣତନ୍ତ୍ରର ପରିଚାଳନା କରାଯାଏ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସମ୍ଭବ କରାଯାଏ ଏବଂ ରାଜନୈତିକ ଦଳ ମାଧ୍ୟମରେ କ୍ଷମତାକୁ ହାସଲ କରାଯାଏ। ଗଣତନ୍ତ୍ର ଯେହେତୁ ଗୋଟେ ପ୍ରତିଯୋଗିତାମୂଳକ ବ୍ୟବସ୍ଥା ଏବଂ ଗଣତନ୍ତ୍ରରେ କ୍ଷମତା କାହା ପାଖରେ ସବୁଦିନ ପାଇଁ ନଥାଏ, କାହାର ଏକଚାଟିଆ ଅଧିକାର ନଥାଏ, ଜୀବନ ବ୍ୟାପୀ କେହି କ୍ଷମତାରେ ରହିବେ ନାହିଁ ଏବଂ ଗଣତନ୍ତ୍ରରେ କ୍ଷମତା ପାଇଁ ନିୟମିତ ଭାବରେ ପ୍ରତିଯୋଗିତା ହୁଏ। ଯିଏ ଜିତିବ ସେ ସରକାର ଗଠନ କରିବ, ସେ କ୍ଷମତା ଲାଭ କରିବ। ତେଣୁ ଏ ଯୋଉ ପ୍ରତିଯୋଗିତା କ୍ଷମତା ପାଇଁ କରାଯାଏ, ସେ ପ୍ରତିଯୋଗିତା କ୍ଷେତ୍ରରେ ହିଁ ରାଜନୈତିକ ଦଳର ଅବସ୍ଥିତି ରହିଛି ଏବଂ ସେଇଠି ଆମେ ରାଜନୈତିକ ଦଳକୁ ରଖିକରି ବୁଝିପାରିବା ଯେ ରାଜନୈତିକ କ୍ଷମତା ପାଇଁ ଯୋଉ ପ୍ରତିଯୋଗିତା ହୁଏ ତାର ଯୋଉ ମୁଖ୍ୟ ପ୍ରତିନିଧି ପ୍ରତିଯୋଗିତାରେ ସେମାନେ ହେଲେ ରାଜନୈତିକ ଦଳ ଏବଂ ସେମାନଙ୍କର ଲକ୍ଷ୍ୟ ଥାଏ ଯେ ସେମାନେ ରାଷ୍ଟ୍ରର କ୍ଷମତାକୁ ଦଖଲ କରିବେ, କୋଉ ଢଙ୍ଗରେ ଦଖଲ କରିବେ ଆଉ ସେ କ୍ଷମତାକୁ ପ୍ରୟୋଗ କରିବେ। ତା ସମ୍ପର୍କରେ ଅନେକ ତତ୍ତ୍ୱ ସବୁ ରହିଛି। ତେବେ ଯେତେବେଳେ ଆମେ ରାଜନୈତିକ ଦଳ କ'ଣ ତାର ସଂଜ୍ଞା ଆମେ ଦେବାକୁ ଯାଉଛୁ, ଆମେ ୟାକୁ ବୁଝିବା ଦରକାର ଯେ ଇଏ ଗୋଟିଏ ପ୍ରକାରର ସାମାଜିକ ସଂଘ ଯୋଉଠି ସମାଜର ବ୍ୟକ୍ତିମାନେ ଏକାଠି ହୁଅନ୍ତି ଏବଂ ନିଜ ଭିତରେ ଗୋଟେ ରାଜନୈତିକ ସମ୍ପର୍କ ସ୍ଥାପନ କରନ୍ତି। ଗୋଟିଏ ପ୍ରକାରର ମତବାଦ, ଗୋଟିଏ ପ୍ରକାରର ରାଜନୈତିକ ଦୃଷ୍ଟିକୋଣକୁ ନେଇକରି ଏବଂ ସେମାନେ ଏ ଦଳ ମାଧ୍ୟମରେ କ୍ଷମତା ହାସଲ କରିବାକୁ ଚେଷ୍ଟା କରନ୍ତି। ତାମାନେ ଇଏ ଗୋଟେ ପ୍ରାୟ ସ୍ଥାୟୀ, ଅସ୍ଥାୟୀ ବି ହେଇପାରେ, କେତେବେଳେ ଭାଙ୍ଗି ବି ଯାଇପାରେ, କିନ୍ତୁ ତାକୁ ସ୍ଥାୟୀ ଭାବରେ ସ୍ଥାପନ କରାଯାଏ। ଅନେକ ବ୍ୟକ୍ତି ମିଶିକରି ସ୍ୱେଚ୍ଛାକୃତ ଭାବରେ କ୍ଷମତା ଉପରେ ତାଙ୍କର ନିୟନ୍ତ୍ରଣ ଜାହିର କରିବା ପାଇଁ, କ୍ଷମତା ହାସଲ କରିବା ପାଇଁ କିଛି ବୈଚାରିକ ବା ଅନ୍ୟାନ୍ୟ ସାମଞ୍ଜସ୍ୟ ଭିତ୍ତିରେ ଯୋଉ ସଂଘ ଗଠନ କରନ୍ତି ତାହା ହେଉଛି ରାଜନୈତିକ ଦଳ। ତେଣୁ ରାଜନୈତିକ ଦଳର ମୂଳ କଥା ହେଉଛି ଯେ ଇଏ ଗୋଟିଏ ସ୍ୱେଚ୍ଛାକୃତ ମାନବୀୟ ସଂଘ ଏବଂ ଏହା ସଂଗଠିତ, ଅର୍ଗାନାଇଜଡ, ଅସଂଗଠିତ ଭାବରେ କାର୍ଯ୍ୟ କରେ ନାହିଁ। ସେ ତାର ସାଂଗଠନିକ ଢାଞ୍ଚାକୁ ନିର୍ମାଣ କରେ। କିଏ ନେତା ହେବେ, କିଏ ସଦସ୍ୟ ହେବେ, କ'ଣ ସବୁ ତା ଭିତରେ ପଦବୀ ରହିବ ଇତ୍ୟାଦି, ସେଇଟା ହେଉଛି ତାର ଢାଞ୍ଚା। ତେଣୁ ଗୋଟେ ଢାଞ୍ଚା ଥାଏ, ଇଏ ସଂଗଠିତ ହେଇଥାଏ ଏବଂ ସଂଗଠିତ ଢଙ୍ଗରେ ଇଏ କ୍ଷମତାର ପ୍ରତିଯୋଗିତାକୁ ଓହ୍ଲେଇ କରି କ୍ଷମତା ଦଖଲ କରିବାକୁ ଚେଷ୍ଟା କରେ। ଏବଂ ଯୋଉ ସଂଗଠିତ ହୁଅନ୍ତି ସେମାନେ ଜାତୀୟରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରନ୍ତି। ଗୋଟିଏ ରାଷ୍ଟ୍ରର ବିଭିନ୍ନ ସ୍ତରରେ ସେ ଦଳମାନଙ୍କର ସଂଗଠନ ଥାଏ ଏବଂ ଉପରେ ସର୍ବୋଚ୍ଚ ନେତା ଗୋଟିଏ ପଟେ ଆଉ ସାଧାରଣ କର୍ମୀମାନେ ଆଉ ଗୋଟିଏ ପଟେ। କିନ୍ତୁ ସର୍ବୋଚ୍ଚ ନେତାଠୁ ସାଧାରଣ କର୍ମୀ ପର୍ଯ୍ୟନ୍ତ ମତାମତ, ନିର୍ଦ୍ଦେଶ, ଦାବି ଇତ୍ୟାଦି ର ସଞ୍ଚାର ହେଉଥାଏ। ଇଏ ତାକୁ ଜଣାଉଥାନ୍ତି, ସିଏ ତାକୁ ଜଣାଉଥାନ୍ତି। ତେଣୁ ସେମାନେ ଗୋଟେ ସଂଗଠିତ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରନ୍ତି ଏବଂ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ରାଜନୈତିକ କ୍ଷମତା ହାସଲ। ଏବଂ ଏଠି ରାଜନୈତିକ ଦଳର ଯୋଉ ଗୁରୁତ୍ୱ ସେଇଟା ହେଉଛି ଯେ କୌଣସି ବ୍ୟକ୍ତି ଶାସନ କରିବ ନାହିଁ, ଗୋଟାଏ ରାଜନୈତିକ ଗୋଷ୍ଠୀ ଶାସନ କରିବ। କ୍ଷମତାଟି କାହାର ବ୍ୟକ୍ତିଗତ କ୍ଷମତା ନୁହେଁ, କ୍ଷମତାଟି କୁ ସଂଗଠିତ ଭାବରେ ଦଖଲ କରାଯାଏ ଅନେକ ଲୋକ ଏକାଠି ହେଇକରି, ଯୋଉଠି ନେତା ଥିବେ, ସାଧାରଣ କର୍ମୀ ଥିବେ, ସଂଗଠନ ଥିବ, ତାଙ୍କ ଭିତରେ ସମ୍ପର୍କ ଥିବ, ତାଙ୍କ ଭିତରେ ମତାମତର ବିନିମୟ ହେଉଥିବ ଏବଂ କିଛିଟା ବିଚାରଗତ ଆଦର୍ଶଗତ ସାମଞ୍ଜସ୍ୟ ରହିଥିବ। ତାହେଲେ ସେଇଟା ହେଉଛି ଗୋଟାଏ ରାଜନୈତିକ ଦଳ। ତେଣୁ ରାଜନୈତିକ ଦଳର ଏ ଅର୍ଥଟିକୁ ଆମେ ବୁଝିବାକୁ ପଡ଼ିବ। ରାଜନୈତିକ ଦଳ ହେଇପାରିବନି ଯଦି କିଛି ଅଳ୍ପ ସଂଖ୍ୟକ ଲୋକ କେବେ କେମିତିଆ ଭେଟିକିରି ରାଜନୀତି ଉପରେ ଚର୍ଚ୍ଚା କରିବେ, ମତାମତ ଦେବେ ଆଉ ନିର୍ବାଚନ ବେଳେ କେତେଟା ପ୍ରାର୍ଥୀ ଦେଇଦେବେ, ତାହା ରାଜନୈତିକ ଦଳ ହେଇପାରିବ। ରାଜନୈତିକ ଦଳ ହେଲେ ସଂଗଠିତ ହେବାକୁ ପଡ଼ିବ, ସ୍ଥାୟୀ ସଂଗଠନ ତିଆରି କରିବାକୁ ପଡ଼ିବ, ବ୍ୟାପକ ହେବାକୁ ପଡ଼ିବ, ନହେଲେ ସେ ରାଜନୈତିକ ଦଳ ହେଇପାରିବ ନାହିଁ। ରାଜନୈତିକ ଦଳ ମାନଙ୍କର ଗୋଟେ ଗଣତନ୍ତ୍ରରେ ବିଭିନ୍ନ ପ୍ରକାର ଭୂମିକା ରହିଥାଏ ଏବଂ ରାଜନୈତିକ ଦଳ କହିଲେ ଆମେ ପ୍ରାୟ ରାଜନୈତିକ ସମାଜକୁ ହିଁ ବୁଝୁ। ରାଜନୈତିକ ସମାଜ କଥା ଯେତେବେଳେ ଚିନ୍ତା କରୁ ସେତେବେଳେ ରାଜନୈତିକ ଦଳ ମାନେ ହିଁ ଆମ ଆଖି ସାମ୍ନାରେ ଆସିଥାନ୍ତି ଏବଂ ଏ ରାଜନୈତିକ ଦଳ ମାନେ କେତେ ଗୁଡ଼ାଏ କାର୍ଯ୍ୟ କରିଥାନ୍ତି, କେତେ ଗୁଡ଼ାଏ ଦାୟିତ୍ୱ ପାଳନ କରିଥାନ୍ତି। ତାଙ୍କର ମୁଖ୍ୟ କାମ ସବୁ କଣ ତାକୁ ଆମେ ବିଚାର କରିବା। ରାଜନୈତିକ ଦଳମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେ ସେମାନେ ବିଭିନ୍ନ ପ୍ରକାରର ସ୍ୱାର୍ଥକୁ ଏକତ୍ରିତ କରିବେ। ବିଭିନ୍ନ ପ୍ରକାରର ସ୍ୱାର୍ଥକୁ ଏକତ୍ରିତ କରିବେ, ତାର ଅର୍ଥ ହେଉଛି ଯେ ସମାଜରେ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଶ୍ରେଣୀ ସବୁ ରହିଛନ୍ତି ଏବଂ ଯେତେ ସାମାଜିକ ଗୋଷ୍ଠୀ ଆଉ ଶ୍ରେଣୀମାନେ ଅଛନ୍ତି ଏ ସମସ୍ତଙ୍କର ଅଲଗା ଅଲଗା ସ୍ୱାର୍ଥ ରହିଥାଏ, ତାଙ୍କର ଆବଶ୍ୟକତା, ତାଙ୍କର ଦାବି ଅଲଗା ଅଲଗା ଥାଏ। ଗୋଟିଏ ରାଜନୈତିକ ଦଳ ସମସ୍ତ ଗୋଷ୍ଠୀ ଆଉ ସମସ୍ତ ଶ୍ରେଣୀମାନଙ୍କର ସ୍ୱାର୍ଥକୁ ଏକତ୍ରିତ କରେ, ତାକୁ ସାମିଲ କରେ ତାର ଦାବିପତ୍ରରେ। ରାଜନୈତିକ ଦଳ କେବଳ ଗୋଟିଏ ଶ୍ରେଣୀ ପାଇଁ ହେଇପାରିବ ନାହିଁ, ଇଏ ବିଭିନ୍ନ ଶ୍ରେଣୀର ସ୍ୱାର୍ଥ, ବିଭିନ୍ନ ବର୍ଗର ସ୍ୱାର୍ଥକୁ ରକ୍ଷା କରିପାରେ। କେବଳ ଚାଷୀମାନଙ୍କ ପାଇଁ ଗୋଟେ ରାଜନୈତିକ ଦଳ କରାଯାଇପାରିବ ନାହିଁ, କେବଳ ବେପାରୀମାନଙ୍କ ପାଇଁ ଗୋଟେ ରାଜନୈତିକ ଦଳ କରାଯାଇପାରିବ ନାହିଁ। ରାଜନୈତିକ ଦଳ ବେପାରୀ, ଚାଷୀ, ପୁଞ୍ଜିପତି, ଶ୍ରମିକ ଏ ସମସ୍ତଙ୍କର କଥାକୁ କହିବାକୁ ପଡ଼ିବ, ସମସ୍ତଙ୍କର ସ୍ୱାର୍ଥର ପ୍ରତିନିଧିତ୍ୱ କରିବାକୁ ପଡ଼ିବ। ଆଉ ସମସ୍ତଙ୍କର ସ୍ୱାର୍ଥ ପ୍ରତିନିଧିତ୍ୱ ନ କଲେ ଯେତେବେଳେ ସେ ନିର୍ବାଚନରେ ଜିଣିବ, ଲଢ଼ିବ, ସେତେବେଳେ ସେ ଅନ୍ୟ ଗୋଷ୍ଠୀମାନଙ୍କର ସମର୍ଥନ ପାଇବ ନାହିଁ। ତେଣୁ ୟାକୁ ଇଂରାଜୀରେ ଇଣ୍ଟରେଷ୍ଟ ଏଗ୍ରିଗେସନ ବୋଲିକିରି କୁହାଯାଏ। ଇଣ୍ଟରେଷ୍ଟ ଏଗ୍ରିଗେସନ ବା ବିଭିନ୍ନ ଗୋଷ୍ଠୀଗତ ଶ୍ରେଣୀଗତ ସ୍ୱାର୍ଥର ଏକତ୍ରୀକରଣ ହେଉଛି ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏବଂ ତା ସହିତ ସେମାନେ ବିଭିନ୍ନ ଅଞ୍ଚଳର ମଧ୍ୟ ଯଦି ସ୍ୱତନ୍ତ୍ର ସ୍ୱାର୍ଥ ଥିବ, ସ୍ୱତନ୍ତ୍ର ସମସ୍ୟା ଥିବ, ସେ ସବୁକୁ ମଧ୍ୟ ଏକାଠି କରନ୍ତି ଆଉ ସାମୂହିକ ଭାବରେ ଏ ସବୁ ଗୁଡାକ ହାସଲ କରିବା ପାଇଁ କାମ କରିଥାନ୍ତି। ତେଣୁ ଇଣ୍ଟରେଷ୍ଟ ଏଗ୍ରିଗେସନ ବା ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଶ୍ରେଣୀର ସ୍ୱାର୍ଥକୁ ଏକାଠି କରିବା, ମିଶେଇ ଦେବା ଏବଂ ଏ କ୍ଷେତ୍ରରେ ଏହା ଚାପ ଗୋଷ୍ଠୀ ମାନଙ୍କଠୁ ଅଲଗା। ଚାପ ଗୋଷ୍ଠୀକୁ ଇଂରାଜୀରେ ପ୍ରେସର ଗ୍ରୁପ କହନ୍ତି। ପ୍ରେସର ଗ୍ରୁପ ଗୋଟିଏ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରତିନିଧିତ୍ୱ କରେ, ତା କଥା କୁହେ। ଛାତ୍ର ସଂଗଠନ କେବଳ ଛାତ୍ରମାନଙ୍କର କଥା କହିବ। ସେ ଶ୍ରମିକ କି ନାରୀ କି ଆଦିବାସୀ କି ଚାଷୀ, ସେମାନଙ୍କର କଥା କହିବ ନାହିଁ, କେବଳ ଗୋଟିଏ ଗୋଷ୍ଠୀର କଥା। କିନ୍ତୁ ରାଜନୈତିକ ଦଳକୁ ସମସ୍ତ ଗୋଷ୍ଠୀର କଥା କହିବାକୁ ପଡ଼ିଥାଏ, ସମସ୍ତଙ୍କ କଥା ଶୁଣିବାକୁ ପଡ଼ିଥାଏ, ସମସ୍ତଙ୍କର ସ୍ୱାର୍ଥକୁ ଏକତ୍ରିତ କରିବାକୁ ପଡ଼ିଥାଏ। ଦ୍ୱିତୀୟ ଦାୟିତ୍ୱ ବା କାର୍ଯ୍ୟ ରାଜନୈତିକ ଦଳମାନଙ୍କର ହେଉଛି ଯେ ସେମାନେ ଗଣତନ୍ତ୍ରକୁ ସାକାର କରିବାରେ, କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ପ୍ରାର୍ଥୀ ଚୟନ କରି କରି। ଯେତେବେଳେ ନିର୍ବାଚନ ହୁଏ ଏବଂ ନିର୍ବାଚନରେ ପ୍ରତିଯୋଗିତା ହୁଏ ବିଭିନ୍ନ ପ୍ରକାରର ପଦପଦବୀ ପାଇଁ, ସେ ପ୍ରତିଯୋଗିତାରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାଟି ରାଜନୈତିକ ଦଳମାନଙ୍କ ମାଧ୍ୟମରେ ସହଜରେ ହେଇଥାଏ। ରାଜନୈତିକ ଦଳ ମଧ୍ୟ ଯଦି ନଥାନ୍ତେ, ତାହେଲେ ଏତେ ସଂଖ୍ୟାରେ ପ୍ରାର୍ଥୀ ଥାନ୍ତେ ଯେ ଲୋକ ଜାଣି ବି ପାରନ୍ତେ ନାହିଁ କିଛି, କାହାକୁ ଭୋଟ ଦେବେ ତାକୁ ବି ନିର୍ଦ୍ଧାରିତ କରିପାରନ୍ତେ ନାହିଁ ଆଉ ଲୋକଙ୍କ ଭୋଟ ଗୁଡାକ ଆହୁରି ବେଶୀ ମତ ଗୁଡାକ ଖଣ୍ଡ ବିଖଣ୍ଡିତ ହେଇଯାଇଥାନ୍ତା। ରାଜନୈତିକ ଦଳ ଥିବାରୁ ପ୍ରାର୍ଥୀ ସଂଖ୍ୟା କମ ହଉଛି ଆଉ ସେମାନେ ଯେହେତୁ ପ୍ରାର୍ଥୀ ମନୋନୀତ କରୁଛନ୍ତି, ତେଣୁ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁ ଭାବରେ ଚାଲିପାରୁଛି, ସରକାର ଗଠନ ମଧ୍ୟ ଠିକ ଭାବରେ ହେଇପାରୁଛି। ତେଣୁ ସେମାନେ ପ୍ରାର୍ଥୀମାନଙ୍କୁ ମନୋନୀତ କରନ୍ତି ଆଉ ତା ସହିତ ନିର୍ବାଚନ ଜିତିବା ପାଇଁ ନିର୍ବାଚନ ଅଭିଯାନରେ ଅଂଶଗ୍ରହଣ କରନ୍ତି ଅତି ସକ୍ରିୟ ଭାବରେ ଏବଂ ପ୍ରାର୍ଥୀମାନଙ୍କ ସମର୍ଥନରେ ଅର୍ଥ ବ୍ୟୟ ମଧ୍ୟ ସେମାନେ କରନ୍ତି। ତେଣୁ ଏକା ସାଙ୍ଗରେ ଅର୍ଥ ସଂଗ୍ରହ କରାଯାଏ ପୁରା ନିର୍ବାଚନ, ଦେଶଯାକର ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ। ଏବଂ ତୃତୀୟ କାର୍ଯ୍ୟଟି ହଉଛି ଯୋଉଟା ଆମେ ମାନେ କିଛିଟା ଏଥିରେ ଆଭାସ ଦେଇଥିଲେ, ସେଇଟା ହଉଛି ଯେ ଏଇ ଯୋଉ ନିର୍ବାଚନ ସମୟରେ ଲୋକ କାହାକୁ ବାଛିବେ, କେମିତି ବାଛିବେ, ସେ ପ୍ରକ୍ରିୟାଟିକୁ ସରଳ କରିଦିଅନ୍ତି ରାଜନୈତିକ ଦଳ। ପ୍ରାର୍ଥୀମାନଙ୍କର ସଂଖ୍ୟା କମିଯାଏ। କାହିଁକି ନା ଯାହାର ଜିତିବାର ବଡ ରାଜନୈତିକ ଦଳ ସମର୍ଥନ କରୁନାହିଁ, ସେମାନଙ୍କର ଜିତିବାର ସମ୍ଭାବନା ଏକଦମ କମ। ତେଣୁ ଗୁଡାଏ ଲୋକ ନିର୍ବାଚନ ଲଢନ୍ତି ନାହିଁ, କାହିଁକିନା ତାଙ୍କର ଜିତିବାର ସମ୍ଭାବନା ନାହିଁ। ତେଣୁ ପ୍ରାର୍ଥୀ ଚୟନ କରିବା କ୍ଷେତ୍ରରେ ଏବଂ ପ୍ରାର୍ଥୀଙ୍କର ସଂଖ୍ୟା କମେଇବା କ୍ଷେତ୍ରରେ ଏମାନଙ୍କର ଭୂମିକା ଥାଏ। ତେଣୁ ଯୋଉମାନେ ଜିତିବାର ସମ୍ଭାବନା ଅଛି, ସେମାନେ ନିର୍ବାଚନ ଲଢନ୍ତି। ଯୋଉମାନଙ୍କର ଆଦୌ ସମ୍ଭାବନା ନାହିଁ, ସେମାନେ ନିର୍ବାଚନ ଲଢିବାର ଆଶଙ୍କାଟି କମିଯାଏ। ଅତ୍ୟଧିକ ପ୍ରାର୍ଥୀ ବହୁଳ ନିର୍ବାଚନ ହେଲେ ସେ ନିର୍ବାଚନର ଯୋଉ ଫଳ ବାହାରିବ, ସେ ଦେଶରେ ରାଜନୈତିକ ଅସ୍ଥିରତା ହିଁ ସୃଷ୍ଟି କରିବ। ଦଳମାନଙ୍କର ଆଉ ଗୋଟେ କାର୍ଯ୍ୟ ହେଲା ଯେ ସେମାନେ ସରକାର ଭିତରେ ସମନ୍ୱୟ ସ୍ଥାପନ କରନ୍ତି, କୋଅର୍ଡିନେସନ ସେମାନେ କରନ୍ତି। ଇଣ୍ଟରେଷ୍ଟ ଏଗ୍ରିଗେସନ ଯୋଉଟା ଆମେ କହିଥିଲେ, ସେଇଟା ତ କରନ୍ତି, କିନ୍ତୁ ଜାତୀୟ, ସ୍ଥାନୀୟ, ରାଜ୍ୟସ୍ତରୀୟ, ଆଞ୍ଚଳିକ ଏସବୁ ରାଜନୈତିକ ପ୍ରକ୍ରିୟା ମାନଙ୍କୁ ଯୋଡ଼ିବାରେ ରାଜନୈତିକ ଦଳମାନଙ୍କର ଏକ ପ୍ରମୁଖ ଭୂମିକା ରହିଥାଏ। ଆଉ ତା ସହିତ ଯୋଉମାନେ ବିଧାନସଭା ବା ସଂସଦର ସଦସ୍ୟ ହୁଅନ୍ତି, ବ୍ୟବସ୍ଥାପିକାର ସଂସଦ ହୁଅନ୍ତି। ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ରାଜନୈତିକ ଦଳର ଗୋଟେ ବଡ ଭୂମିକା ଥାଏ। ଯେହେତୁ ଅଧିକାଂଶ ଆମର ସଂସଦର ଆଉ ବିଧାନସଭାର ସଦସ୍ୟମାନେ ହଉଛନ୍ତି ବିଭିନ୍ନ ରାଜନୈତିକ ଦଳ, ତେଣୁ ରାଜନୈତିକ ଦଳମାନେ ହିଁ ତାଙ୍କୁ ଶୃଙ୍ଖଳିତ କରିଥାନ୍ତି ଆଉ ସେମାନଙ୍କର କାର୍ଯ୍ୟ ଗୁଡାକ ଭିତରେ ସମନ୍ୱୟ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହା ଫଳରେ ସରକାର କାମ କରିବାଟା ସହଜ ହେଇଯାଏ। ତା ସହିତ କ୍ଷମତା ଦଖଲ କରିବା ପାଇଁ ଯାହା ସବୁ କରିବାକୁ ପଡେ, ସଂଗଠନ ତିଆରି କରିବାକୁ ପଡେ, ନେତୃତ୍ୱ ତିଆରି କରିବାକୁ ପଡେ, ଦଳର ଯୋଉ କର୍ମ ସୂଚୀ ତାକୁ ନିର୍ଦ୍ଧାରିତ କରିବାକୁ ପଡେ, କଣ ସବୁ କାମ କରିବ, ଦଳର ବିଚାରଧାରା, ଆଦର୍ଶ, ତାର ପ୍ରଚାର ପ୍ରସାର କରିବାକୁ ପଡେ ଓ ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ଗୁଡାକ ପ୍ରସ୍ତୁତ କରିବାକୁ ପଡେ। ଠିକ ଭାବରେ ପ୍ରାର୍ଥୀ ବାଛିକିରି ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କୁ ଦିଆଯାଏ ଏବଂ କିଭଳି ଭାବରେ ନିର୍ବାଚନ ପରିଚାଳନା କଲେ ସେ ଦଳର ପ୍ରାର୍ଥୀମାନେ ଜିତିବେ, ସେ କାମଟି ରାଜନୈତିକ ଦଳମାନେ କରିଥାନ୍ତି। ଏଇଟା ଗୋଟେ ସବୁଠୁ ବଡ କାମ ଗଣତନ୍ତ୍ରରେ। ଏବଂ ତାପରେ ହେଉଛି ଯେ ଯେତେବେଳେ ସରକାର ଗଠନ ହୁଏ, ଆଉ ସବୁ ଦଳ ତ ସରକାର ଗଠନ କରିପାରିବେ ନାହିଁ, ଯିଏ ସରକାର ଗଠନ କଲେ ସିଏ ହେଉଛି ଶାସକ ଦଳ, ଯିଏ ସରକାର ଗଠନ କଲେ ନାହିଁ, ସରକାରଙ୍କୁ ବିରୋଧ କଲେ, ସେ ହେଲେ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ବା ଶାସକ ଦଳ ଯୋଉଥିରେ ହେଲେ ଜଣେ ଥିବ, ଜଣେ ପାର୍ଲାମେଣ୍ଟର ସଦସ୍ୟ ହଉ, ଆସେମ୍ବଲିର ସଦସ୍ୟ ହଉ, ଯୋଉଥିରେ ହେଲେ ଗୋଟେ ଥିବ। ଏବଂ ବିରୋଧୀ ଦଳମାନଙ୍କର କାମ ହେଉଛି ଯେ ସେମାନେ ସରକାରଙ୍କର ସମାଲୋଚନା କରିବେ, ନିରନ୍ତର ଭାବରେ ସମାଲୋଚନା କରି ଚାଲିଥିବେ। ସମାଲୋଚନା କରିବାଟା ଗଣତନ୍ତ୍ରର ଏକ ଆବଶ୍ୟକତା, କାହିଁକିନା ସମାଲୋଚନା ନହେଲେ ସରକାର ତାଙ୍କର ଦୋଷ ତ୍ରୁଟି ଜାଣିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ମାନେ ବେଳେବେଳେ ସାମୂହିକ ସ୍ୱାର୍ଥ ପାଇଁ କାମ ନ କରିକରି ଦଳୀୟ ସ୍ୱାର୍ଥ ପାଇଁ ବା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବ୍ୟକ୍ତିର ସ୍ୱାର୍ଥ ପାଇଁ କାମ କରିଥାନ୍ତି। ଯଦି ଏଇଭଳିଆ କାମ କଲେ ତାହେଲେ ବିରୋଧୀ ଦଳମାନେ ଶାସକ ଦଳର ସମାଲୋଚନା କରିବେ ଏବଂ ସମାଲୋଚନା କରିବା ସହିତ ଗଣତନ୍ତ୍ରର ଗୋଟେ ଜାଗ୍ରତ ପ୍ରହରୀ ଭାବରେ କାମ କରିବେ। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ସବୁବେଳେ ସୁରକ୍ଷିତ ନୁହେଁ। ଗଣତନ୍ତ୍ରରେ ଅନେକ ସମୟରେ ଅତିବାଦୀ ସରକାର ବା ଅଧିନାୟକବାଦୀ ସରକାର ଆଡ଼କୁ ମୁହେଁଇବା ସମ୍ଭାବନା ଥାଏ। ତେଣୁ ସରକାର ଯେତେବେଳେ କିଛି ଅଗଣତାନ୍ତ୍ରିକ କାମ କଲେ, କିଛି ଭୁଲ କଲେ, କିଛି ଦୁର୍ନୀତି କଲେ, ଲୋକଙ୍କର ଅଧିକାରକୁ ଦଳି ଦେବାକୁ ଉଦ୍ୟମ କଲେ, ନିଜର ଦାୟିତ୍ୱ ଗୁଡାକ ପାଳନ କଲେ ନାହିଁ, ସେତେବେଳେ ବିରୋଧୀ ଦଳମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ କାମ କରିଥାନ୍ତି, ୱାଚଡଗ୍ ଭାବରେ କାମ କରିଥାନ୍ତି। ଯେମିତିଆ ୱାଚଡଗ୍ ଶୁଏ ନାହିଁ ଏବଂ ସବୁବେଳେ ଚେଇଁକରି ପହରା ଦଉଥାଏ, ଠିକ ସେମିତିଆ ବିରୋଧୀ ଦଳମାନେ ଗଣତନ୍ତ୍ରରେ ସେଭଳି ଭୂମିକା ନେବା ପାଇଁ ଆଗଭର ହେଇକରି ଆସନ୍ତି। ତେଣୁ ସରକାରଙ୍କର ନୀତି ଆଇନର ସମାଲୋଚନା ଏବଂ ତା ସହିତ ଜାଗ୍ରତ ପ୍ରହରୀ ଏବଂ ବିରୋଧ କରିବେ ଯେତେବେଳେ ଦରକାର ପଡ଼ିଲେ ସରକାରଙ୍କୁ। ଆଉ ଏଇସବୁ ଫଳରେ ଗୋଟିଏ ଦେଶରେ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ସଶକ୍ତ ହେଇଥାଏ। ବିରୋଧୀ ଦଳ ବିନା ଗଣତାନ୍ତ୍ରିକ ମୂଲ୍ୟବୋଧ ସଶକ୍ତ ହେବ ନାହିଁ ଓ ଶାସକ ଦଳ ସବୁବେଳେ ଗୋଟେ ସତ୍ତାବାଦୀ ଶାସନ କରିବାକୁ ଚାହିଁପାରେ। ତେଣୁ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ହେଲେ, ଲୋକମାନଙ୍କର ଅଧିକାର ଗୁଡାକ ସୁରକ୍ଷିତ କରି ରଖିବା ପାଇଁ ହେଲେ ବିରୋଧୀ ଦଳମାନେ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ କାମ କରିବେ ଏବଂ ଦେଖିବେ ଯେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ହେଉଛି କି, ଗଣତନ୍ତ୍ର ବିରୋଧୀ କାର୍ଯ୍ୟ ସରକାର କରୁଛନ୍ତି କି। ଯଦି କରୁଛନ୍ତି ତାହେଲେ ତାକୁ ବିରୋଧ କରିବେ, ତା ବିରୋଧରେ ଜନମତ ମଧ୍ୟ ନିର୍ମାଣ କରିବା ହେଉଛି ସେମାନଙ୍କର ଦାୟିତ୍ୱ। ତେଣୁ ଏଇଗୁଡାକ ହେଉଛି ମୁଖ୍ୟତଃ ଏବଂ ତା ସହିତ ଆମେ ଯୋଡ଼ି ଦେଇପାରିବା ଯେ ଏମାନେ ଯୋଉ ନିର୍ବାଚନ ଅଭିଯାନ କରନ୍ତି, ବିଭିନ୍ନ ସମୟରେ ନିର୍ବାଚନ ନଥିବା ସମୟରେ ମଧ୍ୟ ଯୋଉ ପ୍ରଚାର ପ୍ରସାରର କାମ କରନ୍ତି, ତା ଫଳରେ ଜନତାଙ୍କ ଭିତରେ ଗୋଟେ ରାଜନୈତିକ ସଚେତନତା ସୃଷ୍ଟି କରିବାରେ ସହଜ ହେଇଯାଏ। ଏବଂ ରାଜନୈତିକ ସଚେତନତା ବିନା ଗଣତନ୍ତ୍ର କେବେ ବି ଠିକ ଭାବରେ କାମ କରିପାରିବ ନାହିଁ। ତେଣୁ ଏଇଟା ହଉଛି ଦଳମାନଙ୍କର କାର୍ଯ୍ୟ। ତା ସହିତ ଆମେ ଦେଖିବା ବିଭିନ୍ନ ପ୍ରକାର ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ। ତେଣୁ ବିଭିନ୍ନ ପ୍ରକାର ପାର୍ଟି ସିଷ୍ଟମ ଅଛି ପୃଥିବୀରେ ବିଭିନ୍ନ ଜାଗାରେ। ତାକୁ ସାଧାରଣତଃ ଗୋଟାଏ ଏକଦଳୀୟ ଆଉ ବହୁଦଳୀୟ ରାଷ୍ଟ୍ର ଭାବରେ ଆମେ ବିଭକ୍ତ କରିପାରିବା। ଯୋଉଠି ଗୋଟେ ମାତ୍ର ଦଳ ଅଛି, ସେ ହେଲା ଏକଦଳୀୟ ବ୍ୟବସ୍ଥା, ଆଉ ଅନ୍ୟ ଗୁଡାକ ଦୁଇ ଦଳୀୟ ବା ବହୁଦଳୀୟ ବ୍ୟବସ୍ଥା। ସେଇ ଢଙ୍ଗରେ ତାକୁ ଅଲଗା କରାଯାଇ ପାରିବ। ଏବଂ ଜଣେ ପ୍ରସିଦ୍ଧ ତାତ୍ତ୍ୱିକ, ତାଙ୍କ ନାଁ ହଉଛି ମରିସ୍ ଦୁଭର୍ଜର, ଜଣେ ଫ୍ରାନ୍ସର ଲେଖକ ମରିସ୍ ଦୁଭର୍ଜର, ସିଏ ଦଳମାନଙ୍କର ବର୍ଗୀକରଣ କରିଥିଲେ ଏବଂ କହିଥିଲେ ଯେ ଦୁଇ ପ୍ରକାରର ବର୍ଗୀକରଣ କରାଯାଇପାରିବ। ଗୋଟିଏ ହଉଛି ଯେ ଏକଦଳୀୟ ବ୍ୟବସ୍ଥା ବା ୱାନ୍ ପାର୍ଟି ସିଷ୍ଟମ ଏବଂ ଆଉ ଗୋଟେ ହଉଛି ଯେ ବିବିଧତାର ଦଳୀୟ ବ୍ୟବସ୍ଥା, ପ୍ଲୁରାଲିଷ୍ଟ ପାର୍ଟି ସିଷ୍ଟମ, ଯାହାର ଅର୍ଥ ହଉଛି ଯେ ଗୋଟାକରୁ ଅଧିକ ଦଳ ଥିବ। ଏବଂ ସେ ଏକଦଳୀୟ ବ୍ୟବସ୍ଥାରେ ଗୋଟିଏ ପାର୍ଟିର ସେ ବିଶେଷ ପ୍ରଭାବ ଥିବା ଅବସ୍ଥାକୁ ମଧ୍ୟ ବୁଝନ୍ତି ଯେ ଗୋଟାରୁ ଅଧିକ ଦଳ ଥାଇପାରନ୍ତି, କିନ୍ତୁ ଗୋଟିଏ ଦଳ ବହୁତ ବଡ଼ ଆଉ ସବୁବେଳେ ସବୁ କ୍ଷମତା ତା ହାତରେ ରହୁଛି। ତାକୁ ଆମେ କହିପାରିବା ଯେ ଇଏ ବି ଗୋଟେ ଏକଦଳିଆ ବ୍ୟବସ୍ଥା ଭଳିଆ, ଏକଦଳିଆ ବ୍ୟବସ୍ଥାର ପାଖାପାଖି, କିନ୍ତୁ ଏଇଟା ଗୋଟିଏ ଦଳର ଆଧିପତ୍ୟ ଥିବା ଗୋଟେ ଦଳୀୟ ବ୍ୟବସ୍ଥା, ଯେ one party domination political system. ତେଣୁ ଅଧିକ ଦଳ ଅଛନ୍ତି, କିନ୍ତୁ ସବୁବେଳେ ଗୋଟେ ପାର୍ଟି ହାତରେ ପାୱାର ରହୁଛି ଆଉ ସେ ବହୁତ ଭୋଟ ପାଇକିରି ଆସିକି ଜିତୁଛି। ତେଣୁ ଅନ୍ୟ ଦଳ ମାନେ ଥିଲେ ବି କିଛି ଲାଭ ହଉନି, ସେ ଗୋଟିଏ ଦଳ ଥିଲା ଭଳିଆ ହିଁ ସେ କାମ କରୁଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାବରେ ରାଜନୈତିକ ଦଳମାନଙ୍କର ବର୍ଗୀକରଣ କରିଛନ୍ତି, କିନ୍ତୁ ତାକୁ ଆମେ one party system, two party system, multi party system ବା ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଓ ବହୁଦଳୀୟ ବ୍ୟବସ୍ଥାରେ ବିଭକ୍ତ କରିପାରିବା। ତେଣୁ ପ୍ରଥମେ ଆମେ ଦେଖିବା ଗୋଟେ ଏକଦଳୀୟ ବ୍ୟବସ୍ଥା, ଯୋଉଠି ମାତ୍ର ଗୋଟିଏ ଦଳ ଅଛି। ପୃଥିବୀର କିଛି ଦେଶରେ ସେଭଳି ଦଳ ଅଛି ବା ଗୋଟିଏ ଦଳର ସମ୍ପୂର୍ଣ୍ଣ ଆଧିପତ୍ୟ ରହିଛି। ଅନ୍ୟ ଦଳ ରହିପାରିବେ, କିନ୍ତୁ ତାଙ୍କର କୌଣସି ଆଧିପତ୍ୟ ନାହିଁ। ଏବଂ ଗଣତନ୍ତ୍ରର ଇଏ ସର୍ବନିମ୍ନ ସ୍ତରରେ ଆସୁଛି, ଯୋଉଠି ଗୋଟେ ଦଳୀୟ ବ୍ୟବସ୍ଥା ରହିଛି। କାହିଁକିନା ଗୋଟିଏ ଦଳୀୟ ବ୍ୟବସ୍ଥା ରହିଲେ ସେଠି ରାଜନୈତିକ ପ୍ରତିଯୋଗିତା ହୁଏ ନାହିଁ, ଜଣଙ୍କ ପାଖରେ ସବୁବେଳେ ରାଜନୈତିକ କ୍ଷମତା ଥାଏ। ଉଦାହରଣ ସ୍ୱରୂପ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଚୀନ, କ୍ୟୁବା ଭଳି ଦେଶମାନଙ୍କରେ ଏକଦଳୀୟ ବ୍ୟବସ୍ଥା ରହିଛି। ଯଦିଓ କ୍ୟୁବା, ଚୀନ ଏଗୁଡ଼ାକ ସବୁ ସମାଜବାଦୀ ରାଷ୍ଟ୍ର, ମାନେ ରାଷ୍ଟ୍ର ବୋଲି ନିଜକୁ ଘୋଷଣା କରିଛନ୍ତି, ଯଦିଓ ଚୀନରେ ପୁଞ୍ଜିବାଦୀ ପରିବର୍ତ୍ତନ ହେଇସାରିଛି, କିନ୍ତୁ ଏଭଳି ଦଳ ଯୋଉଠି କମ୍ୟୁନିଷ୍ଟ ଶାସନ କେବେ ନା କେବେ ହେଇଥାଏ, ସେଠି ଗୋଟିଏ ଦଳୀୟ ବ୍ୟବସ୍ଥା ଥାଏ। ଚୀନରେ ବି ଯେହେତୁ କମ୍ୟୁନିଷ୍ଟ ପାର୍ଟି ଶାସନ କରୁଛି, ସେ ଦେଶରେ କମ୍ୟୁନିଷ୍ଟ ଅଛି କି ନାହିଁ ସେ ଅଲଗା ପ୍ରଶ୍ନ, ଆମର ଚର୍ଚ୍ଚାର ବିଷୟ ନୁହେଁ, କିନ୍ତୁ ସେଇଠି ଏକଦଳିଆ ବ୍ୟବସ୍ଥା, ଏକଦଳିଆ ରାଷ୍ଟ୍ର ବ୍ୟବସ୍ଥା ରହିଛି। ଗୋଟିଏ ଦଳ ରାଷ୍ଟ୍ରର ସମସ୍ତ କ୍ଷମତାକୁ ନିଜ ହାତରେ ସେ ରଖିଛି। ସେମିତିଆ କ୍ୟୁବାରେ ଅଛି, ଭିଏତନାମରେ ଅଛି, ଏ ଦେଶମାନଙ୍କରେ ଏକଦଳୀୟ ବ୍ୟବସ୍ଥା ରହିଛି। ତାପରେ ହେଲା ଦୁଇ ଦଳୀୟ ବ୍ୟବସ୍ଥା। କିନ୍ତୁ ଦୁଇ ଦଳୀୟ ବ୍ୟବସ୍ଥା କଥା କହିବା ପୂର୍ବରୁ ଗୋଟିଏ ଦଳ ପ୍ରଭୁତା ହାସଲ କରିଥିବା ବହୁଦଳୀୟ ବ୍ୟବସ୍ଥା କଥା ଆମେ କହିବା। ଏଇଟା ଏକଦଳୀୟ ଶାସନ ଭଳିଆ କଥା। ଏବଂ ଏଇମିତିଆ ଦେଶରେ, ଏମିତିଆ ବି ଦେଶ ଅଛନ୍ତି ଯୋଉଠି ଅନେକ ଦଳ ଥାଇପାରନ୍ତି, କିନ୍ତୁ ଗୋଟିଏ ଦଳ ହାତରେ ବହୁତ ଅଧିକ କ୍ଷମତା ଥାଏ। ଗୋଟିଏ ଦଳ ଏତେ ବଡ ଥାଏ ଯେ ସେ ସବୁବେଳେ ଜିତିକିରି କ୍ଷମତା ଦଖଲ କରିଥାଏ। ତେଣୁ ତାକୁ ଆମେ କହିପାରିବା ଯେ ଗୋଟିଏ ଦଳର ଅଧୀନସ୍ଥ ହଉଛି ଦଳୀୟ ବ୍ୟବସ୍ଥା। ସରକାରକୁ ସେ ସବୁବେଳେ ନିୟନ୍ତ୍ରିତ କରୁଥାଏ। ଦୁଇ ଦଳୀୟ ବ୍ୟବସ୍ଥା ହେଲା ଆମେରିକାରେ ଅଛି, ଇଂଲଣ୍ଡରେ ଅଛି, ଆହୁରି ଅନେକ ଦେଶରେ ମଧ୍ୟ ଅଛି। ଆମେରିକାରେ ଦୁଇଟି ଦଳ ଅଛି, ଡେମୋକ୍ରାଟିକ ପାର୍ଟି ଆଉ ରିପବ୍ଲିକାନ ପାର୍ଟି। ଏବଂ ଠିକ ସେମିତି ବ୍ରିଟେନର ଦୁଇଟା ମୁଖ୍ୟ ଦଳ, ଲେବର ପାର୍ଟି ଆଉ କନଜରଭେଟିଭ ପାର୍ଟି। ଅନ୍ୟ ଦଳ ବି ଅଛନ୍ତି, ଅନ୍ୟ ଦଳ ଆଦୌ ନାହାନ୍ତି ତାହା ନୁହେଁ। କନଜରଭେଟିଭ ଆଉ ଲେବର ପାର୍ଟି ହଉଛନ୍ତି ତାଙ୍କର ମୁଖ୍ୟ ଦଳ। ଓ ତା ସହିତ ଅଷ୍ଟ୍ରେଲିଆ ଆଉ ଗୋଟେ ଦେଶ ଯୋଉଠି ମାନେ ଗୋଟାଏ ଦୁଇ ଦଳିଆ ବ୍ୟବସ୍ଥା ମଧ୍ୟ ରହିଛି। ଅଷ୍ଟ୍ରେଲିଆନ ଲେବର ପାର୍ଟି ରହିଛି, ଯୋଉଟା ଅଷ୍ଟ୍ରେଲିଆର ଯୋଉ ଶ୍ରମିକ ସଂଗଠନ, ଶ୍ରମିକ ସ୍ୱାର୍ଥ ଇତ୍ୟାଦି ପାଇଁ କାମ କରେ। ଏସବୁ ଦେଶ ମାନଙ୍କରେ ଆମେ ଦେଖିବା ଗୋଟିଏ ଦଳ ଥିବ ଯେ ଶ୍ରମିକ ମାନଙ୍କର କଥା କହୁଥିବ, ଆଉ ଗୋଟିଏ ଦଳ ଥିବ ଯାହାକୁ ଆମେ ଗୋଟେ କନଜରଭେଟିଭ ପାର୍ଟି ବୋଲିକିରି କହିପାରିବା। କିନ୍ତୁ ଦୁଇ ଦଳୀୟ ବ୍ୟବସ୍ଥାଟି ସବୁବେଳେ ଦୁଇ ଦଳୀୟ ବ୍ୟବସ୍ଥା ନ ହେଇପାରେ, ବେଳେ ବେଳେ ନୂଆ ଦଳ ଗୁଡାକ ମଧ୍ୟ ତା ଭିତରେ ଜନ୍ମ ନେଇପାରେ। ଯୋଉଠି ଦୁଇରୁ ଅଧିକ ଦଳ ରହିଲେ ତାକୁ ଆମେ ମଲ୍ଟିପାର୍ଟି ସିଷ୍ଟମ ବୋଲିକିରି କହୁ, ବା ବହୁ ଦଳୀୟ ବ୍ୟବସ୍ଥା। ଦୁଇରୁ ଅଧିକ ପାର୍ଟି, ଦୁଇରୁ ଅଧିକ ଦଳ, ବଡ ଥାଆନ୍ତି, ଛୋଟ ଥାଆନ୍ତି, ବହୁତ ବଡ ଥାଆନ୍ତି, ବହୁତ ଛୋଟ ମଧ୍ୟ ଥାଆନ୍ତି। ଏବଂ ଦୁଇ ଦଳୀୟ ବ୍ୟବସ୍ଥାରେ କଣ ହୁଏ କି ସରକାରୀ ଦଳରେ ପରିବର୍ତ୍ତନ ହେବାଟା, ଦୁଇ ଦଳୀୟ ଆଉ ବହୁ ଦଳୀୟ ବ୍ୟବସ୍ଥାରେ ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ହେବାଟା ସମ୍ଭବ। ଗୋଟିଏ ଦଳ ଜାଗାରେ ଆଉ ଗୋଟେ ଜାଗା ଦଳ କ୍ଷମତାକୁ ଆସିପାରେ। କିନ୍ତୁ ଯୋଉଠି ମଲ୍ଟିପାର୍ଟି ବା ବହୁ ଦଳୀୟ ବ୍ୟବସ୍ଥା ରହିଛି, ସେଇଠି ଅନେକ ସମୟରେ ମିଳିତ ମନ୍ତ୍ରିମଣ୍ଡଳ ତିଆରି କରାଯାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ସମ୍ପୂର୍ଣ୍ଣ କ୍ଷମତା ହାସଲ କରିପାରିବ ନାହିଁ, ବିଶେଷ କରି ଏଭଳି ଦେଶ ମାନଙ୍କରେ ଯୋଉଠି ସମାନୁପାତିକ ଭୋଟ ଦାନ ବ୍ୟବସ୍ଥା ରହିଛି। ସମାନୁପାତିକ ଭୋଟ ଦାନ କଣ ଆମେ ଟିକେ ପରେ ତା ଉପରେ ଚର୍ଚ୍ଚା କରିବା। ତେବେ ସୁଇଜରଲ୍ୟାଣ୍ଡ ଗୋଟେ ଦଳ ଯୋଉଠି ବହୁଦଳୀୟ ବ୍ୟବସ୍ଥା ଅଛି, ଅଷ୍ଟ୍ରିଆ ଆଉ ଗୋଟେ ଦେଶ, ବେଲଜିୟମରେ ବି ସେମିତିଆ, Switzerland, Belgium, Austria, New Zealand ଇତ୍ୟାଦି ହଉଛି ଦୁଇ ଦଳୀୟ ବ୍ୟବସ୍ଥା। ଭାରତ ମଧ୍ୟ ଗୋଟେ ଦୁଇ ଦଳୀୟ, ସରି ମୁଁ ଭୁଲ କହୁଛି, ବହୁଦଳୀୟ ବ୍ୟବସ୍ଥା। ଭାରତ ଏଇ ଯୋଉ ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ବେଲଜିୟମ, ନ୍ୟୁଜିଲ୍ୟାଣ୍ଡ ଏଗୁଡାକ ହେଲେ ବହୁଦଳୀୟ ବ୍ୟବସ୍ଥା, ଏବଂ ଭାରତ ମଧ୍ୟ ଗୋଟେ ବହୁଦଳୀୟ ବ୍ୟବସ୍ଥା। ଏଠି ଦୁଇରୁ ଅଧିକ ଦଳ ଅଛନ୍ତି, ସେମାନଙ୍କ ଭିତରେ ପ୍ରତିଯୋଗିତା ହୁଏ। ଏବଂ କେତେଟା ଦେଶରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦଳମାନଙ୍କର ସଂଖ୍ୟା ବଢିଗଲା। ତା ଭିତରେ ଗୋଟେ ଦେଶ ହଉଛି ଇଟାଲୀ। ଇଟାଲୀରେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ଅଛି, ଏବଂ ଯୋଉଠି ବହୁଦଳୀୟ ବ୍ୟବସ୍ଥା ଅଛି ସେ ଦେଶମାନଙ୍କରେ ଅନେକ ସମୟରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଏ। କାହିଁକିନା ଗୋଟିଏ ଦଳ ତା ନିଜର କ୍ଷମତା ଭିତ୍ତିରେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ଏବଂ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଲେ ବିଭିନ୍ନ ଦଳ ମିଶିକିରି ଗୋଟେ ସରକାର ଗଠନ କରନ୍ତି, ଯାହାକୁ ମିଳିତ ମନ୍ତ୍ରିମଣ୍ଡଳ ବୋଲିକିରି କୁହାଯାଏ। ତେଣୁ ମଲ୍ଟିପାର୍ଟି ସିଷ୍ଟମରେ ଏଇଟା ଗୋଟେ ସମସ୍ୟା ରହିଛି। ଆମେ ଦେଖିବା ଯେ ରାଜନୈତିକ ଦଳମାନେ ଏବଂ ସେମାନଙ୍କର ସଂଗଠନ କାଳକ୍ରମେ ସେଥିରେ ପରିବର୍ତ୍ତନ ଘଟୁଛି, କ୍ରମବିକାଶ ଘଟୁଛି। ବିଶେଷ କରି ଯୋଉ ଢଙ୍ଗରେ ସେମାନେ ସଂଗଠିତ ହୁଅନ୍ତି, ଯୋଉ ଢଙ୍ଗରେ କାମ କରନ୍ତି, ସେଇଥିରେ ଆମେ ଦେଖୁଛୁ ପରିବର୍ତ୍ତନ ହେଉଛି। ଏବଂ ଗୋଟିଏ ବଡ଼ ପରିବର୍ତ୍ତନ ଯୋଉଟା ହେଇଛି ସେଇଟା ହଉଛି ଯେ ଏ ଯୋଉ ଦଳମାନଙ୍କର ବହୁଦଳୀୟ ବ୍ୟବସ୍ଥା ରହିଛି, ସରି, ଏ ଯୋଉ ଦଳୀୟ ସଂଗଠନ କଥା ରହିଛି, ଦଳୀୟ ସଂଗଠନ ଗୁଡ଼ିକରେ କ୍ଷମତାର କେନ୍ଦ୍ରୀକରଣ ହେଇଯାଉଛି। ଅଳ୍ପ ସଂଖ୍ୟକ ଲୋକ, ଗୋଟେ କ୍ଷୁଦ୍ର ଗୋଷ୍ଠୀ ସମସ୍ତ କ୍ଷମତାକୁ ପ୍ରୟୋଗ କରୁଛନ୍ତି। ଦଳରେ ବଡ଼ ନେତା ଥାଇପାରନ୍ତି, ଦଳରେ ଅନେକ କର୍ମୀ ଥାଇପାରନ୍ତି, କିନ୍ତୁ ବାସ୍ତବ କ୍ଷମତା ଅଳ୍ପ ଲୋକମାନଙ୍କ ହାତରେ ହେଇଥାଏ ଏବଂ ଯୋଉମାନଙ୍କ ହାତରେ ଥାଏ, ସେମାନେ ବହୁତ ଶୃଙ୍ଖଳା ରକ୍ଷା କରିକିରି, ଶୃଙ୍ଖଳା ଭଙ୍ଗ ହେଲେ ଦଣ୍ଡ ଦେଇକିରି ସେମାନେ ଦଳକୁ ସ୍ଥାୟୀ କରି ରଖିଥାନ୍ତି। ତେଣୁ ଗୋଟେ ବଡ଼ ପରିବର୍ତ୍ତନ ଯୋଉଟା ହେଇଛି ଯେ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟପ୍ରଣାଳୀ ଅନେକ ସମୟରେ ଅଗଣତାନ୍ତ୍ରିକ ହେଇପାରେ। ସେଇଭଳିଆ ଆମେ ଧାରା ସବୁ ଦଳୀୟ ବ୍ୟବସ୍ଥାରେ ବର୍ତ୍ତମାନ ଦେଖିବାକୁ ପାଉଛୁ। ତେଣୁ ଦଳୀୟ ସଂଗଠନକୁ ବୁଝିବା ବହୁତ ଜରୁରୀ। ଦଳମାନଙ୍କ ଭିତରେ କିଛି ଲୋକ କହିଛନ୍ତି ଗୋଟେ ଅଲିଗାର୍କି ତିଆରି ହୁଏ। ଅଲିଗାର୍କି ମାନେ ଗୋଟେ ଅଳ୍ପ ସଂଖ୍ୟକ ଲୋକ ନିଜ ହାତକୁ ସବୁ କ୍ଷମତା ନେଇଯାଆନ୍ତି ଓ ସେ କ୍ଷମତାକୁ ସେମାନେ, ଦଳର କ୍ଷମତାକୁ ପ୍ରୟୋଗ କରନ୍ତି ସମସ୍ତଙ୍କ ହାତରେ। ଦଳର ସମସ୍ତ ନିଷ୍ପତ୍ତି ମଧ୍ୟ ସବୁ ସେମାନେ ନେଇଥାନ୍ତି। ଏବଂ ଏସବୁ ସହିତ ଯୋଉଟା ଆମେ ମନେ ବି ରଖିବା ଦରକାର, ସେଇଟା ହଉଛି ଗୋଟିଏ ରାଜନୈତିକ ଦଳ ଭିତରେ ବିଚାରଗତ ସାମଞ୍ଜସ୍ୟ। ଗୋଟିଏ ପ୍ରକାର ରାଜନୈତିକ ବିଚାରଧାରାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଗୋଟିଏ ରାଜନୈତିକ ଦଳ ଗଠନ କରିଥାନ୍ତି। ତେଣୁ ଆଦର୍ଶଗତ ଭାବରେ, ବିଚାରଗତ ଭାବରେ ରାଜନୈତିକ ଦଳମାନଙ୍କ ଭିତରେ ପାର୍ଥକ୍ୟ କରିହେବ, ପାର୍ଥକ୍ୟ ରହିଛି। ଅନେକ ସମୟରେ ଚର୍ଚ୍ଚା କରାଯାଏ ଯେ ରାଜନୈତିକ ଦଳମାନେ ଅଛନ୍ତି ବୋଲି ଲୋକମାନେ ବିଭାଜିତ ହେଉଛନ୍ତି ଏବଂ ନିର୍ବାଚନରେ ପ୍ରତିଯୋଗିତା ହଉଛି ବୋଲିକିରି ଭ୍ରଷ୍ଟାଚାର ବଢୁଛି, ଦୁର୍ନୀତି ବଢୁଛି। ଜୟପ୍ରକାଶ ନାରାୟଣ ଏଭଳି କଥା କହୁଥିଲେ ଏବଂ ତାଙ୍କର ଆଦର୍ଶ ରାଷ୍ଟ୍ରୀୟ ବ୍ୟବସ୍ଥା ହଉଛି ଗୋଟେ ଦଳବିହୀନ ଗଣତନ୍ତ୍ର, ପାର୍ଟିଲେସ୍ ଡେମୋକ୍ରେସି। ସେ କହିଲେ ଯେ କୌଣସି ପାର୍ଟି ରହିବ ନାହିଁ, ଦଳ ଗୁଡାକ ଅଛନ୍ତି ବୋଲି ଲୋକମାନଙ୍କୁ ଭାଗ ଭାଗ କରୁଛନ୍ତି, ଦଳ ଗୁଡାକ ଅଛନ୍ତି ବୋଲିକିରି ଭ୍ରଷ୍ଟାଚାର ବଢୁଛି, ସେମାନେ କ୍ଷମତା ଦଖଲ କରିବା ପାଇଁ ଧନୀ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ସପକ୍ଷରେ ନୀତି ନିଷ୍ପତ୍ତି କରନ୍ତି, ତାଙ୍କ ସପକ୍ଷରେ ପ୍ରଚାର କରନ୍ତି ଓ ତାଙ୍କଠୁ ପାଣ୍ଠି ପାଇକିରି ନିର୍ବାଚନ ଲଢିଥାନ୍ତି। ତେଣୁ ଏଇସବୁ କଥା ଯୋଗୁଁ ଜୟପ୍ରକାଶ କହିଥିଲେ ଏବଂ କିଛି ଲୋକ ବି ବିଶ୍ୱାସ କରନ୍ତି ରାଜନୈତିକ ଦଳ ଆଦୌ ରହିବା କଥା ନୁହେଁ, ଏମାନେ ସମାଜକୁ ବେଶୀ ଦୁର୍ନୀତିଗ୍ରସ୍ତ କରେଇ ଦଉଛନ୍ତି, ତେଣୁ ରାଜନୈତିକ ଦଳ ଗୁଡ଼ିକର ବିଲୋପ ହେଇଯିବା କଥା ବୋଲି କିଛି ଲୋକ ଭାବନ୍ତି। ଆପଣ ମୁଁ କଣ ଭାବିବା ସେଇଟା ଆମ ଉପରେ ନିର୍ଭର କରୁଛି। ତେଣୁ ଦଳୀୟ ବ୍ୟବସ୍ଥା ଗଣତନ୍ତ୍ର ପାଇଁ ଉପକାରୀ, ଗଣତନ୍ତ୍ର ପାଇଁ କ୍ଷତିକାରକ ମଧ୍ୟ। ବାସ୍ତବରେ ଆମେ ଦଳ ନାଁରେ ଏମିତିଆ ବାଣ୍ଟି ହେଇକିରି ରହୁ ଯେ ଆମ ସମୟରେ ଅନେକ ଭିତରେ ଏକତା ନଥାଏ ଏବଂ ଏକତାର ଅଭାବ, ଅଯଥା ପ୍ରତିଯୋଗିତା, ବିଦ୍ୱେଷ, ପରସ୍ପର ଭିତରେ ହିଂସା, ଏସବୁ ରାଜନୈତିକ ଦଳମାନଙ୍କର ନକାରାତ୍ମକ ଦିଗ ସବୁ। ତେଣୁ ରାଜନୈତିକ ଦଳମାନଙ୍କର ସକାରାତ୍ମକ ଦିଗ ଆଉ ନକାରାତ୍ମକ ଦିଗ ଉଭୟକୁ ବୁଝିବାକୁ ହବ। ତେଣୁ ରାଜନୈତିକ ଦଳ ମାଧ୍ୟମରେ ଗଣତନ୍ତ୍ର ନା ରାଜନୈତିକ ଦଳ ବିହୀନ ଗଣତନ୍ତ୍ର, ସିଏ ଗୋଟେ ପ୍ରଶ୍ନ ଅତୀତରେ ଉଠିଥିଲା। ଏବେ ଅବଶ୍ୟ ସେ ପ୍ରଶ୍ନ ନାହିଁ, କିନ୍ତୁ ତଥାପି ଅନେକ ଲୋକ ତାଙ୍କର ଦୈନନ୍ଦିନ ଜୀବନର ସାଧାରଣ କଥାବାର୍ତ୍ତାରେ ରାଜନୈତିକ ଦଳମାନଙ୍କୁ ବିଶ୍ୱସନୀୟ ବୋଲି ଭାବନ୍ତି ନାହିଁ ଏବଂ ଦଳ ଗୁଡାକ ନଥିଲେ ଶାସନ ଭଲରେ ଚାଲୁଥାନ୍ତା ବୋଲି କହନ୍ତି। କିନ୍ତୁ ରାଜନୀତିର ଛାତ୍ର ଭାବରେ ଆମକୁ ୟାକୁ ଅଲଗା ଢଙ୍ଗରେ ବୁଝିବାକୁ ପଡିବ। ତେଣୁ ରାଜନୈତିକ ଦଳ ତୁଳନାତ୍ମକ ରାଜନୀତିର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଆମେ ବୁଝିବା ଦରକାର ଆଉ ଆମ ମାଧ୍ୟମରେ, ବଡ଼ମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବୁଝିବା ଦରକାର। ଏହା ସହିତ ଆମେ ଦଳ ଆଉ ଦଳୀୟ ବ୍ୟବସ୍ଥାର ଚର୍ଚ୍ଚାକୁ ସମାପ୍ତ କଲେ ଓ ତାପରେ ଆମେ ଦେଖିବା ଚାପ ଗୋଷ୍ଠୀ ବା ପ୍ରେସର ଗ୍ରୁପ। ପ୍ରେସର ଗ୍ରୁପ ବା ଚାପ ଗୋଷ୍ଠୀ, ଯେମିତିଆ ଦଳମାନେ ଗଣତନ୍ତ୍ରରେ ଅଛନ୍ତି, ସେମିତିଆ ଏ ପ୍ରେସର ଗ୍ରୁପ ଆଉ ଚାପ ଗୋଷ୍ଠୀ ମାନେ ମଧ୍ୟ ଗଣତନ୍ତ୍ରରେ ଥାଆନ୍ତି ଏବଂ ଚାପ ଗୋଷ୍ଠୀ ମାଧ୍ୟମରେ ନାଗରିକ ଆଉ ସରକାର ଭିତରେ ସମ୍ପର୍କ ସ୍ଥାପନ କରାଯାଇପାରେ ଗୋଟେ ଗଣତନ୍ତ୍ରରେ। ତାମାନେ ନାଗରିକ ମାନେ ସରକାର ସହିତ କିଭଳି ସମ୍ପର୍କରେ ଆସିବେ? ତେଣୁ ସରକାର ସହିତ ସମ୍ପର୍କରେ ଆସିବା ପାଇଁ ଚାପ ଗୋଷ୍ଠୀ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ଚାପ ଗୋଷ୍ଠୀ ମାନଙ୍କ ଦ୍ୱାରା ସମାଜର ବିଭିନ୍ନ ବର୍ଗର ଯୋଉ ସ୍ୱାର୍ଥ ସମ୍ପର୍କରେ ସରକାର ଜାଣିପାରନ୍ତି, ତାଙ୍କୁ ଜଣେଇ ଦିଆଯାଏ। ତେଣୁ ପ୍ରେସର ଗ୍ରୁପର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରେସର ଗ୍ରୁପର ଚରିତ୍ର କଣ ତାକୁ ବୁଝିବା, ତା ସହିତ ପ୍ରେସର ଗ୍ରୁପ କିଭଳି ସ୍ୱାର୍ଥ ଗ୍ରୁପ ଗୋଷ୍ଠୀ ବା ଇଣ୍ଟରେଷ୍ଟ ଗ୍ରୁପଠୁ ଅଲଗା। ପ୍ରେସର ଗ୍ରୁପ ହେଲା ଚାପ ଗୋଷ୍ଠୀ, ଇଣ୍ଟରେଷ୍ଟ ଗ୍ରୁପ ହେଲା ସ୍ୱାର୍ଥ ଗୋଷ୍ଠୀ। ଚାପ ଗୋଷ୍ଠୀ ବି ଗୋଟେ ସ୍ୱାର୍ଥ ଗୋଷ୍ଠୀ, କିନ୍ତୁ ୟାର କାମ କରିବାର ଢଙ୍ଗ ଟିକେ ଅଲଗା ଓ ତା ସହିତ ନାଗରିକ ସମାଜଠୁ କେମିତି ଅଲଗା ତା ସମ୍ପର୍କରେ ଆମେ ସ୍ପଷ୍ଟ ହେବା ଦରକାର ଏ ଚର୍ଚ୍ଚା ସରିଲା ବେଳକୁ। ତାପରେ ବିଭିନ୍ନ ପ୍ରକାରର ଚାପ ଗୋଷ୍ଠୀ ସବୁ କଣ ହେଇପାରେ ଏବଂ ସେମାନେ କିଭଳି ଭାବରେ ଆମ ଦେଶରେ ଏବଂ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି। ଯେତେବେଳେ ଆମେ ଆଧୁନିକ ସମାଜ କଥା କହୁଛୁ, ଗଣତନ୍ତ୍ର କଥା କହୁଛୁ, ଆମେ ସେତେବେଳେ ବୁଝିନେବା ଦରକାର ଯେ ଏଇ ମାନେ ଗଣତନ୍ତ୍ରରେ ଲୋକମାନଙ୍କର ଯୋଉ ସୁବିଧା ଅସୁବିଧା, ଯୋଉ ଦାବି, ଏଇଗୁଡାକ ସରକାରଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ୟାକୁ ସରକାରଙ୍କ ପାଖରେ ବିଭିନ୍ନ ଦଳମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଉ ମାଧ୍ୟମ ଦରକାର, ସେ ମାଧ୍ୟମଟା ହଉଛି ସ୍ୱାର୍ଥ ଗୋଷ୍ଠୀ, ଇଂରାଜୀରେ ଇଣ୍ଟରେଷ୍ଟ ଗ୍ରୁପ ଓ ଚାପ ଗୋଷ୍ଠୀ, ପ୍ରେସର ଗ୍ରୁପ। ସ୍ୱାର୍ଥ ଗୋଷ୍ଠୀ ଓ ଚାପ ଗୋଷ୍ଠୀ ଏ ଦିଟା ବିଭିନ୍ନ ଶ୍ରେଣୀର ବିଭିନ୍ନ ଗୋଷ୍ଠୀର ଯୋଉ ସାମୂହିକ ସମସ୍ୟା ଗୁଡାକ ରାଜନୈତିକ ଅନୁଷ୍ଠାନ ମାନଙ୍କ ସାମ୍ନାରେ ଆଣିକିରି ଥୋଇଥାନ୍ତି, ସେଇଟା ତାଙ୍କର ମୁଖ୍ୟ କାର୍ଯ୍ୟ। ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ସେମାନଙ୍କର କଥା ସରକାରକୁ କହିବାଟା ସମ୍ଭବ ନୁହେଁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୋଉ ସାମୂହିକ ସ୍ୱାର୍ଥର କଥା, ସେ କଥାଟି କହିବା ପାଇଁ ଚାପ ଗୋଷ୍ଠୀ ଆଉ ସ୍ୱାର୍ଥ ଗୋଷ୍ଠୀ ମାନେ ଥାଆନ୍ତି। ଏମାନେ ସରକାରଙ୍କୁ ଅବଗତ କରାଇବା, ସରକାରଙ୍କ ଉପରେ ଚାପ ପକେଇବା, ରାଜନୈତିକ ଦଳମାନଙ୍କୁ ଅବଗତ କରାଇବା, ତାଙ୍କ ଉପରେ ଚାପ ପକେଇବା ଯେ ତମେ ଯଦି ସରକାର ଗଠନ କର, ତମେ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେବ, ଧ୍ୟାନ ଦେବ ଏବଂ ଉପଯୁକ୍ତ ଆଇନ ଆଉ ନୀତି ପ୍ରଣୟନ କରିବ। ତେଣୁ ଜଣେଇବା, ଧ୍ୟାନ ଆକର୍ଷଣ କରିବା, ଲୋକଙ୍କର ଦାବିକୁ ନେଇକରି ପହଞ୍ଚେଇବା, ଏଇଟା ହେଉଛି ଚାପ ଗୋଷ୍ଠୀଙ୍କର କାମ। ଏବଂ ସେମାନେ ଏହା କଲାବେଳେ ଲୋକମାନଙ୍କୁ ସଚେତନ କରିଥାନ୍ତି, ଏକତ୍ରିତ କରିଥାନ୍ତି, ସଂଗଠିତ ମଧ୍ୟ କରିଥାନ୍ତି ଏବଂ ଗୋଟେ ରାଜନୈତିକ ବ୍ୟବସ୍ଥା ସୁଚାରୁ ଭାବରେ ଚାଲିବାରେ ସାହାଯ୍ୟ କରିଥାନ୍ତି। ଆମେ ଏଇ ଯୋଉ ଚାପ ଗୋଷ୍ଠୀକୁ କିଭଳି ଭାବରେ ତାର ପରିଭାଷା କରିବା, ଚାପ ଗୋଷ୍ଠୀର କୌଣସି ସର୍ବାଦୃତ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ପରିଭାଷା ନାହିଁ, କିନ୍ତୁ ସାଧାରଣତଃ ଆମେ ଚାପ ଗୋଷ୍ଠୀ କହିଲେ ବୁଝୁ ଯେ କିଛି ସଂଗଠିତ ଗୋଷ୍ଠୀ, ଯୋଉମାନଙ୍କର କିଛି ସଂଗଠନ ଥାଇପାରେ, ନ ବି ଥାଇପାରେ, ଏବଂ କିଛି ସାମାଜିକ ଗୋଷ୍ଠୀର ସାମୂହିକ ସ୍ୱାର୍ଥକୁ ଉତ୍ଥାପିତ କରୁଛନ୍ତି ଓ ତାକୁ ଉତ୍ଥାପିତ କରିକି ସରକାରୀ ନିଷ୍ପତ୍ତିକୁ ପ୍ରଭାବିତ କରିପାରୁଛନ୍ତି, ସେମାନେ ହେଲେ ଚାପ ଗୋଷ୍ଠୀ। ତେଣୁ ସରକାରୀ ନିଷ୍ପତ୍ତିକୁ ପ୍ରଭାବିତ କରିବା, ନୂଆ ନୀତି ପ୍ରଣୟନ କରିବା ପାଇଁ କହିବା, ନୂଆ ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କୁ କହିବା, ଯୋଉଥିରେ ବିଭିନ୍ନ ଗୋଷ୍ଠୀ ମାନଙ୍କର ସ୍ୱାର୍ଥର ସୁରକ୍ଷା ହୋଇପାରିବ। ତେଣୁ ଏଗୁଡାକ ହଉଛି ଗୋଟେ ଗୋଟେ ସଂଘ, ଯୋଉଠି ଲୋକମାନେ ଗୋଟେ ସାଧାରଣ ସ୍ୱାର୍ଥ ମାଧ୍ୟମରେ ବାନ୍ଧି ହେଇଛନ୍ତି, ଯୋଡି ହେଇଛନ୍ତି। ତାଙ୍କର ସ୍ୱାର୍ଥ ଏକା, ବିଶ୍ୱାସ ଏକା ଓ ଏଥିରେ ଯୋଡି ହେଇକିରି କିଛି କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରନ୍ତି ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ। ତେଣୁ ଗୋଟିଏ ସାମାଜିକ ଗୋଷ୍ଠୀର ସ୍ୱାର୍ଥ ସାଧନ କରିବା ପାଇଁ, ତାର ଅସୁବିଧା ଗୁଡାକ ଦୂରୀଭୂତ କରିବା ପାଇଁ, ତାର ଆବଶ୍ୟକତା ଗୁଡାକ ପୂରଣ କରିବା ପାଇଁ ଯୋଉ ସଂଗଠନ ମାନେ କାମ କରନ୍ତି ଆଉ ସରକାରଙ୍କ ଉପରେ ଚାପ ପକେଇକିରି ଅନୁକୂଳ ନୀତି ଆଉ ଆଇନ ପ୍ରଣୟନ କରେଇଥାନ୍ତି, ସେମାନେ ହେଲେ ଚାପ ଗୋଷ୍ଠୀ। ଚାପ ଗୋଷ୍ଠୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉଟାକୁ ନାଗରିକ ସମାଜ କହୁଛୁ, ସେ ନାଗରିକ ସମାଜ ବା ସିଭିଲ ସୋସାଇଟି ଭିତରେ ଏ ଚାପ ଗୋଷ୍ଠୀ ବା ପ୍ରେସର ଗ୍ରୁପ ସବୁ ଥାନ୍ତି ଏବଂ ଏଇ ପ୍ରେସର ଗ୍ରୁପ ମାନଙ୍କ ଦ୍ୱାରା ଲୋକେ, ଯେତେବେଳେ ଗଣତନ୍ତ୍ରର କଥା କହୁଛୁ, ଆମେ ଲୋକଙ୍କର କ୍ଷମତା କଥା କହୁଛୁ। ଜନମତ ଅନୁସାରେ ସରକାରୀ ନୀତି ପ୍ରଣୟନ ହେବା ଆବଶ୍ୟକତା ଅଛି ବୋଲି କହୁଛୁ। ଯେତେବେଳେ ଏଇ କଥା ଆମେ କହୁଛୁ, ସେତେବେଳେ ଏମାନଙ୍କ ମାଧ୍ୟମରେ ହିଁ ଲୋକମାନେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଉପରେ ଚାପ ସୃଷ୍ଟି କରିପାରିବେ ଅନୁକୂଳ ସରକାରୀ ନିଷ୍ପତ୍ତି ପାଇଁ ଏବଂ ସରକାରୀ ନୀତି ମାନଙ୍କର ଠିକ ଭାବରେ କାର୍ଯ୍ୟକାରିତା କରିବା ପାଇଁ। ଅନେକ ସମୟରେ ସରକାରୀ ନୀତି ହେଇଯାଏ, ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଏ ନାହିଁ। ସେଇଠି ବି ଚାପ ଗୋଷ୍ଠୀର ଗୋଟେ ଭୂମିକା ରହିଛି ଯେ ଯେଉଁ ଗୋଷ୍ଠୀ ପାଇଁ ଏ ନୀତି ହେଇଛି, ତାକୁ କେମିତିଆ ଠିକ ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଏ ଚାପ ଗୋଷ୍ଠୀ ମାନଙ୍କ ଭିତରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଉ ନୂଆ ଘଟଣା ଘଟିଛି, ସେଇଟା ହଉଛି ନୂଆ ନୂଆ ପ୍ରକାରର ସାମାଜିକ ଆନ୍ଦୋଳନ, ପରିବେଶର ସୁରକ୍ଷା ପାଇଁ, ଦୁର୍ନୀତିର ନିବାରଣ ପାଇଁ, ମାନବୀୟ ଅଧିକାରର ସୁରକ୍ଷା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ସମସ୍ତେ ପାଆନ୍ତୁ, ତା ପାଇଁ ମଧ୍ୟ ଚାପ ଗୋଷ୍ଠୀ ଗୁଡାକ କାର୍ଯ୍ୟରତ ଅଛନ୍ତି। ଏମାନେ ନାଗରିକ ସମାଜର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ମାଧ୍ୟମରେ ରାଜନୈତିକ ଦଳ ଆଉ ସରକାର ଉପରେ ଚାପ ପ୍ରୟୋଗ କରାଯାଏ, ତାଙ୍କୁ ସଚେତନ କରାଯାଇଥାଏ। ଧରି ନିଅନ୍ତୁ ନର୍ମଦା ବଚାଓ ଆନ୍ଦୋଳନ ବା ସେମିତିଆ ଅନେକ ଗୁଡ଼ାଏ ଆନ୍ଦୋଳନ, ଯୋଉଟା ସାମାଜିକ ଆନ୍ଦୋଳନ ବୋଲି କହୁଛୁ, ସେମାନେ ମଧ୍ୟ ଚାପ ଗୋଷ୍ଠୀ। ଶ୍ରମିକ ସଂଘ ଗୋଟେ ଚାପ ଗୋଷ୍ଠୀ, ଛାତ୍ର ସଂଘ ଗୋଟେ ଚାପ ଗୋଷ୍ଠୀ, ଯୁବ ସଂଘ ଗୁଡ଼ିକ ଚାପ ଗୋଷ୍ଠୀ, ବ୍ୟବସାୟୀ ସଂଘ ବି ସେମିତିଆ ଚାପ ଗୋଷ୍ଠୀ, ଚାଷୀ ସଂଗଠନ ବି ଚାପ ଗୋଷ୍ଠୀ। ଏସବୁ ହଉଛନ୍ତି ଚାପ ଗୋଷ୍ଠୀ। ଏ ଚାପ ଗୋଷ୍ଠୀ ମାନେ କ୍ଷମତା ଦଖଲ ପାଇଁ ପ୍ରତିଯୋଗିତା କରନ୍ତି ନାହିଁ। ଏମାନେ ରାଜନୈତିକ ଦଳ ନୁହନ୍ତି। କିନ୍ତୁ ଚାପ ଗୋଷ୍ଠୀ ମାନେ ନାଗରିକ ସମାଜର ଅଂଶ ଭାବରେ ସରକାରଙ୍କୁ ପ୍ରଭାବିତ କରିବା ପାଇଁ କାର୍ଯ୍ୟ କରନ୍ତି। ଏବଂ ଯେହେତୁ ରାଜନୈତିକ ଦଳ ସରକାର ଗଠନ କରିବ, ତେଣୁ ରାଜନୈତିକ ଦଳମାନଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଏମାନେ ଉଦ୍ୟମ କରନ୍ତି। ବିଶ୍ୱ ସ୍ତରରେ ମଧ୍ୟ ଚାପ ଗୋଷ୍ଠୀ ମାନେ ଏକାଠି ହେଇକରି କାମ କରିବାର ଉଦାହରଣ ରହିଛି। ବିଭିନ୍ନ ଦେଶର ଚାପ ଗୋଷ୍ଠୀ ମାନେ, ଧରି ନିଅନ୍ତୁ କିଏ ନାରୀମାନଙ୍କର ଅଧିକାର ପାଇଁ ଲଢେଇ କରୁଛି, କିଏ ଆଦିବାସୀ ମାନଙ୍କର ଅଧିକାର ପାଇଁ ଲଢେଇ କରୁଛି ଏବଂ ବିଭିନ୍ନ ଦେଶରେ ଚାପ ଗୋଷ୍ଠୀ ମାନେ କରୁଛନ୍ତି। ତେଣୁ ବିଭିନ୍ନ ଦେଶର ଚାପ ଗୋଷ୍ଠୀ ମାନେ ଆନ୍ତର୍ଜାତୀୟ ସ୍ତରରେ ଏକାଠି ହେଇକରି ମଧ୍ୟ ସେମାନେ ଚାପ ସୃଷ୍ଟି କରିପାରନ୍ତି ଏବଂ ତାର ଗୋଟେ ଉଦାହରଣ ହଉଛି ୱାର୍ଲଡ ସୋଶାଲ ଫୋରମ, ବିଶ୍ୱ ସାମାଜିକ ଫୋରମ, ଯୋଉଠି ପୃଥିବୀର ବିଭିନ୍ନ ଦେଶର ସାଧାରଣ ଲୋକମାନଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁ ଏକାଠି ହେଇଥିଲେ, ଯୋଉମାନେ ଶ୍ରମିକ, ଦଳିତ, ଆଦିବାସୀ, ନାରୀ ଇତ୍ୟାଦି ମାନଙ୍କର ଆନ୍ଦୋଳନ ପାଇଁ କାମ କରି ଆସୁଛନ୍ତି। ଗୋଟିଏ ପ୍ରକାରର ବିକାଶ ପ୍ରକ୍ରିୟା ବିରୁଦ୍ଧରେ, ବିଶ୍ୱବ୍ୟାପୀ ବିକାଶ ପ୍ରକ୍ରିୟା ବିରୁଦ୍ଧରେ ସେମାନେ ବିଶ୍ୱ ସ୍ତରରେ ଏକାଠି ହେଇକରି ଚାପ ପ୍ରଦାନ କରୁଥିଲେ, ନୂଆ ଜନମତ ସୃଷ୍ଟି କରିବାର ଉଦ୍ୟମ କରିଛନ୍ତି। ତେଣୁ ଚାପ ଗୋଷ୍ଠୀ ବର୍ତ୍ତମାନ ସ୍ଥାନୀୟରୁ ବିଶ୍ୱ ସ୍ତର ପର୍ଯ୍ୟନ୍ତ ଏବଂ ଆନ୍ତର୍ଜାତୀୟ ସହଯୋଗ ମାଧ୍ୟମରେ ବି ଚାପ ଗୋଷ୍ଠୀ ମାନେ କାମ କରୁଛନ୍ତି ଏବଂ ଚାପ ଗୋଷ୍ଠୀ ବିନା ଗୋଟିଏ ଗଣତନ୍ତ୍ରର ପରିକଳ୍ପନା କରିବା ମଧ୍ୟ ଅସମ୍ଭବ, କାହିଁକିନା ଚାପ ଗୋଷ୍ଠୀ ନଥିଲେ ଜନମତ ସମ୍ପର୍କରେ ସରକାର କେବେ ବି ଅବଗତ ହେଇପାରନ୍ତି ନାହିଁ। କେବଳ ଖବରକାଗଜ, ଟେଲିଭିଜନରେ ଜନମତ ପ୍ରକାଶ ପାଏ ନାହିଁ, ଚାପ ଗୋଷ୍ଠୀ ମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ମାନଙ୍କର ସୁବିଧା ଅସୁବିଧାର କଥା ଉଠାଯାଏ, ତାଙ୍କର ଦାବି ଗୁଡାକ ଉଠାଯାଏ ଏବଂ ଚାପ ଗୋଷ୍ଠୀ ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଂଗଠିତ କରିକିରି ଆନ୍ଦୋଳନର ପ୍ରକ୍ରିୟା ଭିତରକୁ ଅଣାଯାଇପାରେ। ଏମାନେ ସବୁ ଆଣୁଛନ୍ତି ଏବଂ ଯୋଉ ଅଧିକାର ଗୁଡ଼ିକ ଅବହେଳିତ ହେଇକରି ରହିଛି, ସେ ଅଧିକାର ଗୁଡ଼ିକ କେମିତିଆ ଲୋକମାନେ ପାଇବେ ତା ବିଷୟରେ ମଧ୍ୟ ଚାପ ଗୋଷ୍ଠୀ ମାନେ ବହୁତ ଉଦ୍ୟମ କରନ୍ତି। ଚାପ ଗୋଷ୍ଠୀ କୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବାକୁ ହେଲେ ଆମେ ଚାପ ଗୋଷ୍ଠୀ ଆଉ ସ୍ୱାର୍ଥ ଗୋଷ୍ଠୀ ଭିତରେ ପାର୍ଥକ୍ୟ ଜାଣିବାକୁ ହବ। ସ୍ୱାର୍ଥ ଗୋଷ୍ଠୀଟି ହଉଛି ଚାପ ଗୋଷ୍ଠୀର ଏକଦମ ପାଖାପାଖି। ପ୍ରତ୍ୟେକ ଚାପ ଗୋଷ୍ଠୀ ହଉଛି ଗୋଟେ ଗୋଟେ ସ୍ୱାର୍ଥ ଗୋଷ୍ଠୀ, କିନ୍ତୁ ଆମେ କେତେବେଳେ ତାକୁ ଚାପ ଗୋଷ୍ଠୀ କହିବା ନା ଯେତେବେଳେ ସେ ଗୋଟିଏ ଗୋଷ୍ଠୀର, ଗୋଟିଏ ଶ୍ରେଣୀର ସ୍ୱାର୍ଥ ହାସଲ କରିବା ପାଇଁ ସରକାର ଆଉ ଦଳମାନଙ୍କ ଉପରେ ଚାପ ସୃଷ୍ଟି କରିବ। ତେଣୁ ଚାପ ସୃଷ୍ଟି ଯିଏ କରୁନାହିଁ, କେବଳ ଗୋଷ୍ଠୀ ଆଉ ଶ୍ରେଣୀଗତ ସ୍ୱାର୍ଥର କଥା କହୁଛି, ସିଏ କେବଳ ସ୍ୱାର୍ଥ ଗୋଷ୍ଠୀ ହେଇକିରି ରହିବ, ସେ ଚାପ ଗୋଷ୍ଠୀ ନୁହେଁ। କିନ୍ତୁ ପ୍ରତ୍ୟେକ ଚାପ ଗୋଷ୍ଠୀ ଗୋଟିଏ ଗୋଟିଏ ସ୍ୱାର୍ଥ ଗୋଷ୍ଠୀ। ଏ ଦିଟାକୁ ସବୁବେଳେ ଅଲଗା କରିବା ସମ୍ଭବ ନୁହେଁ। ଯୋଉଟା ସ୍ୱାର୍ଥ ଗୋଷ୍ଠୀ, ସେମାନେ ବିଭିନ୍ନ ଗୋଷ୍ଠୀର ସାମୂହିକ ସ୍ୱାର୍ଥକୁ ବିଭିନ୍ନ ଢଙ୍ଗରେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯୋଉମାନେ ଚାପ ଗୋଷ୍ଠୀ ସେମାନେ ସରକାର ଉପରେ ଚାପ ପ୍ରୟୋଗ କରି କରି ହିଁ ହାସଲ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇଟା ହଉଛି ପାର୍ଥକ୍ୟ ପ୍ରେସର ଗ୍ରୁପ ଆଉ ଇଣ୍ଟରେଷ୍ଟ ଗ୍ରୁପ ଭିତରେ, ଚାପ ଗୋଷ୍ଠୀ ଆଉ ସ୍ୱାର୍ଥ ଗୋଷ୍ଠୀ ଭିତରେ। ଠିକ ସେମିତିଆ ଚାପ ଗୋଷ୍ଠୀ ଆଉ ରାଜନୈତିକ ଦଳ ଭିତରେ ପାର୍ଥକ୍ୟ ରହିଛି। ଆମେ ମୂଳରୁ କହିଥିଲେ ଯେ ଚାପ ଗୋଷ୍ଠୀ କେବଳ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ସ୍ୱାର୍ଥ କଥା କହେ, ରାଜନୈତିକ ଦଳ ବିଭିନ୍ନ ଗୋଷ୍ଠୀ ମାନଙ୍କର ସ୍ୱାର୍ଥକୁ ମିଶେଇ ଦେଇଥାନ୍ତି, ନହେଲେ ରାଜନୈତିକ ଦଳ ହେଇପାରିବେ ନାହିଁ, ନିର୍ବାଚନରେ ଲଢିଲେ ସମସ୍ତଙ୍କର ସମର୍ଥନ ତାଙ୍କୁ ମିଳିବ ନାହିଁ। ତେଣୁ ସେମାନେ ଗୋଟେ ବ୍ୟାପକ ଢଙ୍ଗରେ ତାଙ୍କର କାର୍ଯ୍ୟସୂଚୀ ତିଆରି କରନ୍ତି। ଚାପ ଗୋଷ୍ଠୀ ମାନଙ୍କର କାର୍ଯ୍ୟସୂଚୀ ହଉଛି ସଂକୀର୍ଣ୍ଣ, ନିର୍ଦ୍ଦିଷ୍ଟ, ଓ ଚାପ ଗୋଷ୍ଠୀ ମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ, କ୍ଷମତା ଦଖଲ କରନ୍ତି ନାହିଁ, କିନ୍ତୁ କ୍ଷମତା ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି। ତେଣୁ ଏଇ ଭାବରେ ଆମେ ଚାପ ଗୋଷ୍ଠୀ ଆଉ ସ୍ୱାର୍ଥ ଆଉ ରାଜନୈତିକ ଦଳ ଭିତରେ ପାର୍ଥକ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଏଇ ଯୋଉ ଚାପ ଗୋଷ୍ଠୀ ଗୁଡ଼ିକ ବିଭିନ୍ନ ପ୍ରକାରର ହେଇପାରନ୍ତି, ଏମାନଙ୍କର ପ୍ରକାର ଭେଦ ସବୁ ବର୍ଣ୍ଣନା କରାଯାଇଛି ବିଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା, ବିଭିନ୍ନ ବଡ଼ ବଡ଼ ଲେଖକ ମାନଙ୍କ ଦ୍ୱାରା। ଆଲମଣ୍ଡ ଆଉ କୋଲମେନ୍, ସେମାନେ ବିଭିନ୍ନ ପ୍ରକାରର ଚାପ ଗୋଷ୍ଠୀ କଥା କହିଛନ୍ତି। ଗୋଟେ କହିଛନ୍ତି ଯେ ଆନୁଷ୍ଠାନିକ ଚାପ ଗୋଷ୍ଠୀ, institutional pressure groups. Institutional pressure groups ହେଲା ଯେ ବିଭିନ୍ନ ଅନୁଷ୍ଠାନ ଭିତରେ ଯୋଉମାନେ କାମ କରନ୍ତି, ସେମାନେ ସଂଘ ଗଠନ କରିକିରି ସେମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି, ସୁବିଧା କରିବାକୁ ଚେଷ୍ଟା କରନ୍ତି, ଅସୁବିଧାକୁ ଦୂରୀଭୂତ କରନ୍ତି, ଦାବି କରନ୍ତି ଓ ଚାପ ପ୍ରୟୋଗ କରିଥାନ୍ତି ସେ ଅନୁଷ୍ଠାନ ଉପରେ ଆଉ ସରକାରଙ୍କର ଉପରେ। ଧରି ନିଅନ୍ତୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଡାକ୍ତରଖାନା ଇତ୍ୟାଦି ମାନଙ୍କରେ ଚାପ ଗୋଷ୍ଠୀ ରହିପାରନ୍ତି, ଆନୁଷ୍ଠାନିକ ଚାପ ଗୋଷ୍ଠୀ। ଯେମିତି ଅଫିସର ମାନଙ୍କର ସଂଘ, ଛାତ୍ର ମାନଙ୍କର ସଂଘ, ଓକିଲ ମାନଙ୍କର ବାର କାଉନସିଲ, ଯୋଉମାନେ ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତିରେ ଥିବା ଲୋକମାନଙ୍କୁ ଏକାଠି କରନ୍ତି, ସଂଗଠିତ କରନ୍ତି ଏବଂ ସେମାନଙ୍କର ଦାବି ହାସଲ କରିବା ପାଇଁ ସେ ଅନୁଷ୍ଠାନ ଉପରେ, ସରକାର ଉପରେ ଚାପ ପ୍ରୟୋଗ କରିଥାନ୍ତି। ଦ୍ୱିତୀୟ ପ୍ରକାରର ଚାପ ଗୋଷ୍ଠୀ ହଉଛି ଗୋଟେ ସଂଘୀୟ ଚାପ ଗୋଷ୍ଠୀ। ସଂଘୀୟ ଚାପ ଗୋଷ୍ଠୀ ହଉଛି ଯେ ଲୋକମାନେ, ଏ ଅନୁଷ୍ଠାନ ମାନଙ୍କର ବାହାରେ ଥିବା ଲୋକମାନେ, ସେମାନେ ସଂଘ ଗଠନ କରନ୍ତି, ଆସୋସିଏସନ୍ସ ତିଆରି କରନ୍ତି ତାଙ୍କ ଭିତରେ। ଧରି ନିଆଯାଉ ଆମ ସର୍ବଭାରତୀୟ ସ୍ତରରେ ଅଛି associated chamber of commerce, confederation of Indian industries, federation of chambers of commerce and industry. ତେଣୁ ଏଇଗୁଡାକ ହଉଛି ଅନୁଷ୍ଠାନ ମାନଙ୍କର ବାହାରେ, କିନ୍ତୁ ଗୋଟେ ଗୋଟେ ଚାପ ଗୋଷ୍ଠୀ। ଏଇ ଯୋଉ ତିନିଟି ନାଁ କହିଲି, ଏମାନେ ବେପାରୀ ମାନଙ୍କର, ଶିଳ୍ପପତି ମାନଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ଗୋଷ୍ଠୀ ତିଆରି ହେଇଛି ଏବଂ ଏମାନେ ରାଜନୈତିକ ଦଳ ଓ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ବିଭିନ୍ନ ଢଙ୍ଗରେ, ଚାନ୍ଦା ଦେବାଠୁ ଆରମ୍ଭ କରିକରି ବିଭିନ୍ନ ଢଙ୍ଗରେ ଏମାନେ ସବୁ ଚାପ ପ୍ରୟୋଗ କରନ୍ତି। ନିର୍ବାଚନ ବେଳେ ପାଣ୍ଠି ଦିଅନ୍ତି, ଅନ୍ୟ ସମୟରେ ଦିଅନ୍ତି, ବିଭିନ୍ନ ଢଙ୍ଗରେ ସବୁ ଏମାନେ କରନ୍ତି ଏବଂ ସରକାରଙ୍କଠୁ କିଭଳି ସେମାନଙ୍କର ସ୍ୱାର୍ଥ ହାସଲ କରିବେ, ସରକାରଙ୍କ ଉପରେ ଏମିତିଆ ପ୍ରଭାବ ବିସ୍ତାର କରିବେ ଯେ ସରକାର ତାଙ୍କ ଉପରେ ବେଶୀ ଟିକସ ପକେଇବେ ନାହିଁ, ସରକାର ତାଙ୍କୁ ତାଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପ୍ରଦାନ କରିଦେବେ, ଏଇସବୁ କାମ କରନ୍ତି। ଠିକ ସେମିତିଆ ସର୍ବଭାରତୀୟ ଶ୍ରମିକ ସଂଗଠନ ଗୁଡ଼ିକ ରହିଛି, ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପୃକ୍ତ, ଛାତ୍ର ସଂଗଠନ ରହିଛନ୍ତି, ଯୁବ ସଂଗଠନ ରହିଛନ୍ତି। ଏମାନେ ତାଙ୍କ ନିଜର ଛାତ୍ରମାନଙ୍କର, ଯୁବକମାନଙ୍କର, ଆଉ ନାରୀମାନଙ୍କର, ଶ୍ରମିକମାନଙ୍କର ସାମୂହିକ ସ୍ୱାର୍ଥ ହାସଲ କରିବା ପାଇଁ ଚାପ ପ୍ରୟୋଗ କରିଥାନ୍ତି। ତା ଛଡ଼ା ବିଭିନ୍ନ ସମୟରେ କିଛି ଗୋଟେ ବିପର୍ଯ୍ୟୟ, କିଛି ଗୋଟେ ଅସୁବିଧାର ସମୟ ହେଇଗଲା, ସେତେବେଳେ ହଠାତ୍ କିଛି କିଛି ନୂଆ ଗୋଷ୍ଠୀ, କରୋନା ସମୟରେ ହଉ ବା ଗୋଟେ ବାତ୍ୟା ସମୟରେ ହଉ, ନୂଆ ଚାପ ଗୋଷ୍ଠୀ ଅସ୍ଥାୟୀ ଭାବରେ ବି ତିଆରି ହେଇଯାଇଥାନ୍ତି। ଏବଂ ଏ ଚାପ ଗୋଷ୍ଠୀ ମାନେ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ସମ୍ପର୍କ ରଖନ୍ତି ସରକାରଙ୍କର ସହିତ ବିଭିନ୍ନ ସ୍ତରରେ, ଏକଦମ ଦଳମାନଙ୍କ ସହିତ, ଶାସକ ଦଳ ସହିତ, ବିରୋଧୀ ଦଳ ସହିତ, ବ୍ୟବସ୍ଥାପିକାର ସଦସ୍ୟମାନଙ୍କ ସହିତ, କାର୍ଯ୍ୟପାଳିକାର ସଦସ୍ୟମାନଙ୍କ ସହିତ ଏବଂ ତଳ ସ୍ତରର ପ୍ରଶାସନ ସହିତ ବି ସମ୍ପର୍କ ରଖନ୍ତି ଏବଂ ତାଙ୍କୁ ସବୁ ବୁଝେଇବାକୁ ଚେଷ୍ଟା କରନ୍ତି, ପରାମର୍ଶ ଦିଅନ୍ତି, ବୁଝେଇବାକୁ ଚେଷ୍ଟା କରନ୍ତି ଯେ କୋଉ ପ୍ରକାରର ଆଇନ, କୋଉ ପ୍ରକାରର ନୀତି କରାଯିବ ଯାହାଫଳରେ ତାଙ୍କର ଲାଭ। ତାପରେ ଜନମତକୁ ମଧ୍ୟ ପ୍ରଭାବିତ କରନ୍ତି ନିଜ ସପକ୍ଷରେ। ତାହେଲେ ଜନମତର ଚାପରେ ସରକାର ଏମାନଙ୍କ ପାଇଁ କାମ କରିବେ। ଏମାନେ ପ୍ରଚାର ପ୍ରସାର କରିଥାନ୍ତି। ତା ସହିତ ଆନ୍ଦୋଳନର ସହାୟତା ମଧ୍ୟ ନେଇଥାନ୍ତି। ଏଇ ଢଙ୍ଗରେ ଚାପ ଗୋଷ୍ଠୀମାନେ ତାଙ୍କର କାମ କରିଥାନ୍ତି। ତେଣୁ ଚାପ ଗୋଷ୍ଠୀ ଆଉ ରାଜନୈତିକ ଦଳ ଏମାନେ ଗଣତନ୍ତ୍ରର ପରିଚାଳନାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ ବିନା ଗଣତନ୍ତ୍ରର ପରିକଳ୍ପନା ଅସମ୍ଭବ। ଆମେ ନିର୍ବାଚନ ଆଉ ନିର୍ବାଚନୀ ବ୍ୟବସ୍ଥା ସମ୍ପର୍କରେ ଆଗାମୀ ଚର୍ଚ୍ଚାରେ ଆଲୋଚନା କରିବା। ଆଜି ଏତିକିରେ ରଖିବା। ଧନ୍ୟବାଦ।